मधुर मधुर मुरली घनश्यामा मधुर मधुर मुरली घनश्यामा मधुराधिपते राधे श्यामा सूरदास प्रभु हे गिरिधारी सूरदास प्रभु हे गिरिधारी मीरा के प्रभु उदय विहारी मीरा के प्रभु उदय विहारी मधुर मधुर मुरली घनश्यामा मधुर मधुराधिपते राधे श्यामा सूरदास प्रभु हे गिरिधारी हे गिरिधारी मीरा के प्रभु उदय विहारी प्रभु उदय विहारी मधुर मुरली घनश्यामा मधुराधिपते राधे श्यामा नंद मुकुंद हरि गोपाला नंद मुकुंद हरि गोपाला नंद मुकुंद हरि गोपाला नंद मुकुंद हरि गोपाला गोपी जन प्रिय गोपरिपाला
श्री वेणुगोपाल कृष्णा Krishnarama Govindanarayana Krishnarama Govindanarayana Krishnarama Govindanarayana Krishnarama Govindanarayana Madhava Keshava Krishna Shri Venu
साथी हो प्यार तुम इस जहां को तुम्हारी जरूरत हमारा संसार तुम ओ साए मेरे तुम मेरी मोहब्बत तुम साथी हो प्यार तुम सिखाया दर्द में भी हंसना सिखाया बच्चे तुम्हारे जब रो पड़े हम प्यार से हमको गले लगाया प्यार से हमको गले लगाया कितने प्यारे साई हमारे गीता का सार तुम इस जहां को तुम्हारी जरूरत हमारा संसार तुम ओ साए मेरे तुम मेरी मोहब्बत तुम साथी ओ प्यार तुम देव देव तुम्हें
सर्वं मम शाय देव। ओम श्री साईराम, समग्र विश्व को तुम्हारी स्वर्गीय प्रेम रे आह्लादित करुवा हे मोर कारुणिक प्रभु श्री सत्य साई, मो परम ब्रह्म तुम श्री चरण तले हृदयर गभीर प्रदेश रो विनम्र प्रणति। आज रही कार्यक्रम रे आपणंकर दिव्य सुआगमन को आंभ मानंकर सुस्वागत। जन्माष्टमी रो ए आनंद महोत्सव सहित अतिरुद्र महाजज्ञ रो ए महामिलन रो ए शुभ संध्या रे उपस्थित मोर समस्त पूज्य नमस्य गुरुजन वृंद, मौसा माउसी ओ भाई भौणी मानंकु मो हृदयर साईराम, आसंतु कार्यक्रमर शुभारंभ करिबा। सुनिबा को इच्छा हुए सही परम ब्रह्मेश्वर देह मन प्राण को ही करी एकाकार, चेतना ऊर्धरे सही स्तब्धमयी बाणी दिगंत को आबोरिब अवतार वाणी। रोमे रोमे परिपृष्ट अंतर ही पुलकित, आस आस साई कृष्ण आउ बाजो तुम वंशी। आसंतु सुनिबा तांक दिव्य संभाषण। चुकलन्नियु ब्रह्म चुकलन्नियु ब्रह्म सूर्युंडु अदि ब्रह्म चुकलन्नियु ब्रह्म सूर्युंडु अदि ब्रह्म चंद्रुडन्नु ब्रह्म जलमु ब्रह्म चंद्रुडन्नु ब्रह्म जलमु ब्रह्म स्वर्गमन्नु ब्रह्म वैकुंठमदि ब्रह्म स्वर्गमन्नदि ब्रह्म వైకుంఠమది బ్రహ్మ తల్లి అన్నను బ్రహ్మ తండ్రి బ్రహ్మ భాగ్యమన్నను బ్రహ్మ వాల్లభ్యమది బ్రహ్మ జీవరాశులు బ్రహ్మ జీవి బ్రహ్మ పుట్టించుటది బ్రహ్మ పోషించుటది బ్రహ్మ పుట్టించుటది బ్రహ్మ పోషించుటది బ్రహ్మ గిట్టించుటది బ్రహ్మ గృహిణి బ్రహ్మ కర్మలన్నీయు బ్రహ్మ కర్మలన్నీయు బ్రహ్మ కాయంబు బ్రహ్మ ప్రకృతి అంతయు బ్రహ్మ ప్రాణంబు అది బ్రహ్మ ప్రకృతి అంతయు బ్రహ్మ ప్రాణంబు అది బ్రహ్మ సర్వమంతయు బ్రహ్మ ఈ సభయు బ్రహ్మ సత్యమును తెల్పు నట్టి ఈ సాయి బ్రహ్మ సత్యమును తెల్పు నట్టి ఈ సాయి బ్రహ్మ చుక్కలన్నీయు బ్రహ్మ సూర్యుండు అది బ్రహ్మ ସମସ୍ତ ତାରା ବ୍ରହ୍ମ, ସୂର୍ଯ୍ୟ ବ୍ରହ୍ମ, ଚନ୍ଦ୍ର ବ୍ରହ୍ମ, ଜଳ ବ୍ରହ୍ମ, ସ୍ୱର୍ଗ ବ୍ରହ୍ମ, ପିତା ମାତା, ଧନ ଯୋଗ୍ୟତା, ପ୍ରାଣୀ ଜଗତ, ବ୍ୟକ୍ତି, ସୃଷ୍ଟି, ସ୍ଥିତି, ଲୟ, ଗୃହସ୍ଥ, ଆମର ସମସ୍ତ କର୍ମ, ଦେହ, ସ୍ୱଭାବ, ଜୀବନ,
ସାରା ସୃଷ୍ଟି ଏହି ସଭା ମଧ୍ୟ ବ୍ରହ୍ମ ଏବଂ ଭଗବାନ ସାଇ ହେଉଛନ୍ତି ବ୍ରହ୍ମ। మట్టి నుంచి పుట్టిన చెట్టు మట్టి ఏగును, మట్టి నుంచి పుట్టిన చెట్టు మట్టి ఏగును, బ్రహ్మ నుండి పుట్టిన చెట్టు బ్రహ్మ నుండి పుట్టిన సృష్టి బ్రహ్మ ఏగును, కాని కనులకు వేరుగా కానబడును, కాన కనులకు వేరుగా కానబడును, ఇదియే చిత్రంబు ఈ జగత్ చిత్రమనగా, ఇదియే చిత్రంబు జగత్ చిత్రమనగా। ଯେଉଁ ବୃକ୍ଷଟି ମାଟିରୁ ବାହାରିଥାଏ ଶେଷରେ ସେହି ମାଟିରେ ହିଁ ଲୀନ ହୁଏ, ସେହିଭଳି ଯେଉଁ ସୃଷ୍ଟି ବ୍ରହ୍ମଙ୍କଠାରୁ ଉତ୍ପତ୍ତି ହୋଇଥାଏ ପରିଶେଷରେ ସେହି ବ୍ରହ୍ମରେ ଲୀନ ହୁଏ। କିନ୍ତୁ ଆମ ବାହ୍ୟ ଦୃଷ୍ଟିରେ ଏହି ଦୁଇଟି ଭିନ୍ନ ଜଣାପଡ଼େ, ଏହା ହେଉଛି ସୃଷ୍ଟିର ରହସ୍ୟ। ବ୍ରହ୍ମସ୍ୱରୂପଗଣ దీని నుండి మొక్క బయలుదేరి క్రమక్రమేణా పెద్ద వృక్షంగా రూపొందుతూ ఉంటుంది। జతబెళ తుమె మంజిటియే బుణ తా ప్రథమే గోటే బీజ భావరే అంకురిత హోయి శేషర ఏక విశాల వృక్షరే పరిణత హుయే। ఈ మొక్క యందు కొమ్మలు వేరు, రెమ్మలు వేరు, పువ్వులు వేరు, ఆకులు వేరు, ఫలములు వేరుగా కనిపిస్తూ ఉంటాయి। సేహి గచ్చ తార శాఖ పత్ర ଫୁଲ ଓ ଫଳକୁ ପ୍ରକାଶିତ କରେ, ଯାହା ଆମକୁ ଭିନ୍ନ ଜଣାପଡ଼େ। କାହାଣୀ ବିଟି ବିନିଯୋଗମୁଁ କୂଡ଼ନୁ ବେରୁ ବେରୁ ରୀତିକା ମାନମୁଁ ଉପଯୋଗିସ୍ତୁନାମ। ଆମେ ଯାହା ଭିନ୍ନ ଭିନ୍ନ ଭାବରେ ବ୍ୟବହାର କରୁ, ଆଇତେ ଇବାନ୍ନୀ କୂଡ଼ନୁ ମାଟି ଯୋକ୍କ ବେରୁ ସ୍ୱରୂପମୁଲେ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସେହି ରୂପାନ୍ତରଣର ପ୍ରକ୍ରିୟା ହେଉଛି ମାଟିର ବିଭିନ୍ନ ରୂପ। ଆକୁଲୁ ମାଟିଏ, కొమ్మలు మట్టియే, రెమ్మలు మట్టియే, పువ్వులు మట్టియే, ఫలములు కూడాను మట్టియే। పత్ర హేవుచి మట్టి, శాఖ ఫల ఫుల సబ్బు కిచి మట్టిర విభిన్న రూప। త్రాడు యొక్క విషయం తెలియనటువంటి వ్యక్తి త్రాడును చూచి పామని కేవ్వున కేక వేస్తాడు। గొట్టి దౌడుకు దెఖి భూల్ బసత ଆମେ ଏହାକୁ ସାପ ବୋଲି ପାଟି କରିଥାଉ। ମରୁକ୍ଷଣ ନନ୍ଦେ ମରକ ବ୍ୟକ୍ତି ଅଛି, ଇଦି ପାମୁ କାଦୁ ତ୍ରାଡୁ ଅନି ଅତନି ଭୟାନ୍ନି ନିବାରଣ ଚେସ୍ତାଡୁ। ସେତେବେଳେ ଆଉ କେହି ଆସି ଆମକୁ କୁହେ ଏହା ସାପ ନୁହଁ, ଏହା ଏକ ଦୌଡ଼ି। ଏହି ସତ୍ୟାନ୍ନି ଗୁର୍ତ୍ତିଞ୍ଚିନଟୁଣ୍ଟି ମୋଦଟି ବ୍ୟକ୍ତି ଇଦି ତ୍ରାଡୁ ଅନେଟୁଣ୍ଟି ସତ୍ୟାନ୍ନି ଗୁର୍ତ୍ତିଞ୍ଚି ତନ ଭୟମୁନୁ ବେରପରିଚୁକୁଣ୍ଟାଡୁ। ଯେତେବେଳେ ଆମେ ଜାଣୁ ଏହା ସାପ ନୁହଁ ଏକ ଦୌଡ଼ି, ଆମ ମଧ୍ୟରୁ ଭୟ ଦୂର ହୁଏ। ପୁରମୁ ତାନୁ ଚୁଡ଼େକ ପୁରମୁ ତ୍ରାଡ଼େ ଚୁଚି ପାମନି ଭୟପଡ଼ିଲେଟୁଣ୍ଟିଦି ତ୍ରାଡ଼େ ଇଦି ପାମୁ କାଦୁ ଇଦି ତ୍ରାଡ଼ୁ ଅନି ମରକରୁ ଚେପିନପ୍ପୁଡୁ ଦିନ୍ନି ସକ୍କଗା ଅର୍ଥଂ ଚେସୁକୁନ୍ନପ୍ପୁଡୁ କୂଡା ତ୍ରାଡ଼େ। ଆରମ୍ଭରୁ ଏହା ଦୌଡ଼ି ଥିଲା, କିନ୍ତୁ ଭ୍ରମବଶତଃ ଏହାକୁ ଆମେ ସାପ ବୋଲି ଚିନ୍ତା କରିଥିଲୁ, କିନ୍ତୁ ଏହା ପ୍ରକୃତରେ ଦୌଡ଼ି। ପରେ ଏହାକୁ ଠିକ୍ ବୁଝିପାରିଲୁ, ଜାଣିଲୁ ଏହା ଦୌଡ଼ି। ତ୍ରାଡ଼େ ବ୍ରହ୍ମ, ସେହି ଦୌଡ଼ି ବ୍ରହ୍ମ। କାହିଁ ଅଜ୍ଞାନୀ ଅନେଟୁଣ୍ଟି ବ୍ୟକ୍ତି ଦୀନିନି ଜୀବେଶ୍ୱର ପ୍ରକୃତି ଅନେଟୁଣ୍ଟି ସର୍ପମୁଗା ବିଶ୍ୱସିଚାଡ଼ୁ। କିନ୍ତୁ ଜଣେ ଅଜ୍ଞାନୀ ବ୍ୟକ୍ତି ସେ ଦୌଡ଼ି ରୂପୀ ବ୍ରହ୍ମଙ୍କୁ ସର୍ପ ବୋଲି ବିଚାର କରିଥାଏ। କାହିଁ ଏକ ଜ୍ଞାନୀ ଅଛି ఇది త్రాడు కాదు పాము కాదు త్రాడు అని, ఇది ప్రకృతి కాదు ఇది బ్రహ్మనే అనేటువంటి సత్యాన్ని ప్రబోధిస్తూ ఉంటాడు। కింతు జతబెళ జణ జ్ఞాని వ్యక్తి సెఠారు ఉపస్థిత హోయి కుహే ఏహా సాప నుహ ఏహా దౌడి, సేహిపరి ఏహా ప్రకృతి నుహ ఏహా బ్రహ్మ।
జగత్ నందు సర్వత్రా కూడాను మనకు కనిపించినటువంటి దృశ్యమంతా కూడాను బ్రహ్మస్వరూపమే. ఈ జగత్ర జాహకి ఆమె దేఖు యా బ్రహ్మంకర అన్య ఏక రూప. కానీ కొంతమంది బ్రహ్మ ఎక్కడ మేము ఎక్కడ, మేము సామాన్యమైనటువంటి మానవులుగా మేము జీవిస్తున్నాము, బ్రహ్మ సర్వవ్యాపకుడు సర్వంతర్యామి సర్వశక్తిమయుడు అనేటువంటి రీతిగా వర్ణిస్తూ ఉంటారు. అనేక వ్యక్తి ఏభళి భావంతి బ్రహ్మ కేంఠారే, ఏ సబు మధ్యరే అమర అస్తిత్వ కేంఠి, ఆమె తో సాధారణ మనిష కింద బ్రహ్మ సర్వవ్యాపి సర్వవిద్యమాన్ సర్వశక్తిమాన్. కాదు కాదు నాన్న, ఆ దివ్యత్వమైనటువంటి ఆ సర్వశక్తిమయమైనటువంటి సర్వజ్ఞమైనటువంటి ఆ బ్రహ్మనే నీవు. సేయ్ దివ్య శక్తి జే సర్వశక్తిమాన్ సే ఆవు కే నుహ సే హౌచ తుమే. ప్రకృతి యొక్క భావము చేతనే నీవు కేవలం మానవునిగా భ్రమిస్తున్నావు. కారణ ఏహి ప్రకార సాంసారిక భావన పై తుమె ద్వందరే పడ, తుమె నిజకు భావ తుమె జన మనిష చూడాలని నీవు ఆశిస్తున్నావు. తుమె చాహ భగవాన్ కు అన్యత్ర దేఖిబా పై. పశ్యన్న పిచా నపస్సతి మూఢో మూఢో, నీవు చూచినదంతైను బ్రహ్మనే, నీవు అనుభవించినదంతైను బ్రహ్మనే, కానీ నీవు బ్రహ్మను చూడాలని ఆశిస్తున్నావు. ఇది ఎంత భ్రమ. తుమె జాహా అనుభవ కర, తుమె జాహా దేఖ, తా సబు బ్రహ్మ, కింతు తా సత్వే తుమె బ్రహ్మకు ఖోజుచ, ఏహా కెత్త బడ భ్రమ. కానీ ఈ సత్యాన్ని ఏ మానవుడు కూడాను అంత త్వరగా విశ్వసించడు. కింతు కౌణసు మనుష్య ఈ సత్యకు విశ్వాస కరే నాహి. సముద్రం ఉంటున్నది, సముద్రం అచ్చి, ఈ సముద్రములో అసంఖ్యాకములైనటువంటి ఒక అలలు బయలుదేరుతున్నాయి. అసంఖ్య ఢేవు చే సముద్ర సృష్టి హుయే. అయితే ఈ అలల నుండి నురుగు కూడాను ఆవిర్భవిస్తుండాది. సే ఢేవురు కూలరే అనేక ఫెణ సృష్టి హెబా తుమే దేఖ. మన దృష్టి అందు సముద్రం వేరు, అలలు వేరు, నురుగు వేరుగా మనము విశ్వసిస్తున్నాము. ఆమ దృష్టికోణరు సముద్ర ఢేవు ఏం ఫెణ అలగా అటే. కాదు కాదు నా, ఈ మూడు కూడాను ఒక్కటే. ఏ తిన్నటి గొట్టియే. ఏ సముద్రమునందు ఉన్నటువంటి గుణములో తడి చలి చల్లదనము ఇవి అలలు ఎందు కూడా ఉంటున్నది. సముద్ర సమస్త గుణ యథా సబుకు ఓదా కరివా సబుబెళ థండా రహివా ఏ ప్రత్యేకటి గుణ సే తిన్ని అవస్థ మధ్యన థాయే. ఈ సముద్రం యొక్క రుచియే అలలు ఎందు కూడాను మనకు గోచరమవుతుండాలి. సముద్ర స్వాద తర ఢేవు మధ్యన మధ్య రహిచి. కనుక ఈ సముద్రమునకు అలలకు ఉండినటువంటి ఒక సన్నిహిత సంబంధ బాంధవ్యాన్ని ఒక్కతూరి మనం విచారించాలి. ఆమె మన సముద్ర ఓ తర ఢేవు మధ్యన థివా నిబిడ సంపర్కకు జానిబా దర్కార్. హే అనంతమయ, తుమకు అశేష ధన్యవాద. బహు కరుణా కరి తుమే తుమ అమృత భాషణ మాధురి మారే అంభంకు దివ్య స్నాత కరాయిచ్ఛ. ఆమె సబు పులకిత ప్రభు, తుమకు అనేక అనేక ధన్యవాద. హే శ్యామ గాన ప్రియ, సంగీతర మాధురిమా ద్వారా ভক্তি রসরে সদা আনন্দিত, শ্রীগীত গোবিন্দ গায়নরে যাহঙ্ক নেত্রকু নিদ্রা অভিভূত করে, হে বেণু গান লোলা অধরর বংশী বাই, যে সারা জগতকু সঙ্গীতময় করে তোলন্তি, গোপীঙ্কু উচ্চাট করন্তি, আমি এই সঙ্গীতর ভক্তি অর্ঘ্য মাধ্যমরে আপনঙ্কু পুলকিত করিবাকু প্রয়াস রখিবু. ଏହି ଅର୍ଘ୍ୟ ଅର୍ପଣ କରିବେ ଓଡ଼ିଶାର ସାଇ ସିମ୍ଫୋନିର ଭାଇ ସାଗର ସାହୁ. ଭାଇ ପୁଟପର୍ତ୍ତିରେ ଭଗବାନଙ୍କ ସଙ୍ଗୀତ ମହାବିଦ୍ୟାଳୟରେ ତାଙ୍କ ଶିକ୍ଷା ଗ୍ରହଣ କରିଛନ୍ତି. ଭାଇଙ୍କୁ ଅନୁରୋଧ ରଖିବି ସେ ତାଙ୍କର ଭକ୍ତି ସୁମନ ଭଗବାନଙ୍କ ପାଦ ପଦ୍ମରେ ଅର୍ପଣ କରିବେ.
बाल बाल श्री कृष्ण कृष्ण श्री हरि कृष्ण मुरली धारे नंद के लाल बाल श्री कृष्ण गोपाल बाल श्री कृष्णा ग्वाल गोपाल बाल श्री कृष्णा कृष्णा श्री हरि कृष्णा मुरली धारे नंद के लाल बाल श्री कृष्णा सबसे प्यारे चंद्र वदन है श्यामा मुरारे सारी सृष्टि समाई तुझ में तुम ही सबके पालन हारे हे मुरलीधर हे करुणा कर श्याम सुंदर तुम हो नट नागर हे मुरलीधर श्याम सुंदर तुम हो नट नागर कृष्णा कृष्णा हे ब्रज बाला राधा लोला वृंदावन घन श्याम कृष्णा श्याम कृष्णा कृष्णा श्री हरि कृष्णा मुरली धारे नंद के लाल बाल श्री कृष्णा धन्यवाद हे संगीतर कलाकार कारण तुम्हें भगवान को आकर्षित करिछ उत्फुल्लित करिछ आपायित करिछ तांको विषय रे सुनिबा को आमर हो भाग्य जहां को भाविले आम रोम पुलकित उत्फुल्लित जे अबांग मानस गोचर ब्राह्मणंक यज्ञशालारु खाद्य न पाई जो रामकृष्ण ब्राह्मणी द्वारा उच्च स्वर से
ବେଦ ଧ୍ୱନି କରି ତାଙ୍କ କ୍ଷୁଧା ତୃଷା ନିବାରଣ କରିଥିଲେ। ପ୍ରବଳ ପ୍ରତାପୀ ବଳିଙ୍କ ଦ୍ୱାରରେ ଭଗବାନ ବାମନ ଅବତାରରେ ଏ ବେଦ ଗାନ କରି ସତ୍ୟ କରାଇଥିଲେ। ମାତା ଲକ୍ଷ୍ମୀଙ୍କ ଦ୍ୱାରରେ ଏହି ବେଦ ଗାନ କରି ସେ ଯେ କୃଷ୍ଣ ବଳରାମ ସେ ନିଜକୁ ସ୍ପଷ୍ଟ କରାଇଥିଲେ। ଯାହା ଥିଲା କେବଳ ବ୍ରାହ୍ମଣ ଓ ଦେବତାଙ୍କର ସମ୍ପତ୍ତି, ମାତ୍ର ସ୍ୱାମୀଙ୍କର ଏ ଅବତାରତ୍ୱ ମଧ୍ୟରେ ଏ ମାନବ ସମାଜକୁ ଏ ମହାର୍ଗ ଶ୍ରେଷ୍ଠ ଦୁର୍ଲଭ ସମ୍ପତ୍ତିକୁ ଆମ ସମସ୍ତଙ୍କୁ ଦାନ କରିଛନ୍ତି। ଯାହାଙ୍କୁ ପାଇ ଆବଳ ବ୍ରାହ୍ମଣ ଚଣ୍ଡାଳ ସମସ୍ତେ ବେଦ ଯଜ୍ଞରେ ଭାଗ ନେଇ ବେଦଗାନ କରିପାରୁଛେ। ଆଜି ସେ ପୂର୍ଣ୍ଣ ବ୍ରହ୍ମ ଶ୍ରୀକୃଷ୍ଣ ଅନିତ୍ୟ ମାଧୁରୀ ଭରା ତାଙ୍କର ମଧ୍ୟ ଆଜି ଜନ୍ମତିଥି। ଯାହାଙ୍କର ନୃତ୍ୟ ଗୀତ ବଦନ ଚାହାଣୀ ନୟନ ଶୟନ ସବୁକିଛି ଆକର୍ଷଣୀୟ। ଟିକିଏ ମାତ୍ର ତାଙ୍କ ଦିବ୍ୟ ରୂପର ଝଲକ ପାଇବା ପାଇଁ ଦେବଦେବ ମହାଦେବ ବ୍ରଜଦାଣ୍ଡରେ ସାଧୁ ବେଶ ଧାରଣ କରି ତାଙ୍କ ଦର୍ଶନ ଲାଭ କରିଥିଲେ। କୃଷ୍ଣ ମଧ୍ୟ ହୃଦୟ ମଧ୍ୟରେ ସଦାସର୍ବଦା ସେ ସଦାଶିବଙ୍କୁ ସ୍ଥାନ ଦେଇଛନ୍ତି। ଈଶ୍ୱରଙ୍କର ଆଜି କି ଅପୂର୍ବ ଯୋଗ ଯେ ଆଜି ହରି ଓ ହର ମିଳନ। ଦିବ୍ୟ ରୁଦ୍ରମର ପାଠ ସହ କୃଷ୍ଣ ଜନ୍ମାଷ୍ଟମୀ, ପୂର୍ଣ୍ଣ ବ୍ରହ୍ମଙ୍କ ସହ ପରମ ବ୍ରହ୍ମଙ୍କର ଯୋଗ ଏହି ଦିନ ଆମମାନଙ୍କ ପାଇଁ ଅତ୍ୟନ୍ତ ଦୁଷ୍ପ୍ରାପ୍ୟ। ଅତିରୁଦ୍ର ମହାଯଜ୍ଞର ଏହି ନବମ ଦିବସରେ ନମକମ୍ ଚମକମ୍ର ନବମ ଅନୁବାକକୁ ସାର ନିର୍ଦ୍ଦେଶକୁ ଆମ ସମ୍ମୁଖରେ ଉପସ୍ଥାପନ କରିବେ। ଏଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କ କଥା ରସରେ ଥାଏ ଯେପରି ଜୀବନଯାପନର ଆନନ୍ଦ, ମିଠା ତତ୍ତ୍ୱ, ଭକ୍ତିର ସରଳତା, ଆନ୍ତରିକତା ଓ ବିକ୍ଷିପ୍ତତା, ଯାହାଙ୍କ ଭାଷାରେ ଥାଏ ଲାବଣ୍ୟ, ଯାହାଙ୍କର କଥାର ମଧ୍ୟେ ମଧ୍ୟେ ଝଙ୍କୃତ ସଙ୍ଗୀତର ନିନାଦ ହୃଦୟକୁ ସ୍ପର୍ଶ କରିଥାଏ, ସେ ହେଉଛନ୍ତି ଆମ ସମସ୍ତଙ୍କର ପୂଜ୍ୟ ଭାଇ ଶ୍ରୀ ଅମିରଞ୍ଜନ କାନୁନ୍ଙ୍କୁ। ସେ ସତ୍ୟସାଇ ସେବା ସଂଗଠନ ଓଡ଼ିଶା ରାଜ୍ୟ ସତ୍ୟସାଇ ସ୍କୁଲ ଇନଚାର୍ଜ ଭାବେ ଦାୟିତ୍ୱରତ। ଭାଇଙ୍କୁ ଆମନ୍ତ୍ରଣ କରୁଛି ସେ ସେହି ଦିବ୍ୟ ଚେତନା ସ୍ତରକୁ ଆମ ସମସ୍ତଙ୍କୁ ଘେନିଯିବା ପାଇଁ। ଓମ୍ ଶ୍ରୀ ସାଇରାମ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣମ୍ ତ୍ୱମେବ ତ୍ୱମେବ ସର୍ବଂ ମମ ସାଇ ଦେବ। ମୋର ପ୍ରିୟ ଭଗବାନ ବାବା, ଆଜିର ଏହି ସତ୍ସଙ୍ଗ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ସଭକ୍ତି ପ୍ରଣାମ। ସାନ ବଡ଼ ଭାଇ ଭଉଣୀମାନଙ୍କୁ ମୋର ସପ୍ରେମ ସାଇରାମ। ଥରେ ଜଣେ ଭକ୍ତ ଭଗବାନଙ୍କୁ ପଚାରୁଛନ୍ତି ଯେ ହେ ପ୍ରଭୁ ତୁମେ କିପରି ଅଛ। ଯେତେବେଳେ ସେ ଭଗବାନଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି ସେତେବେଳେ ସେ ତାଙ୍କର ଭାବନାକୁ ଏଭଳି ଭାବରେ ବ୍ୟକ୍ତ କରୁଛନ୍ତି। ଗୋଟିଏ ଓଡ଼ିଆ କବିତାର ଗୋଟିଏ ପଦ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ଜଣେ ଭକ୍ତର ଭାବନା, ସେ ଭଗବାନଙ୍କୁ ପଚାରୁଛନ୍ତି କେମିତି ଅଛ ଈଶ୍ୱର, ପ୍ରେମର ମନ୍ଦିରରେ ନଜରବନ୍ଦୀ ହୋଇ ରତ୍ନ ସିଂହାସନ ଉପରେ ଭାଇ ଭଉଣୀଙ୍କ ସହ ଜାକିଜୁକି ହୋଇ ବସିଥିବା ବିଶ୍ୱାସ ଓ ଆବେଗର ଈଶ୍ୱର କେମିତି ଅଛ ତୁମେ। ତାତ୍ପର୍ଯ୍ୟ ହେଉଛି ସେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ରତ୍ନ ସିଂହାସନ ଉପରେ,
ଅନୁଭବ ହେଉଛି ଯେ ମହାପ୍ରଭୁ ଜାକି ଜୁକି ହୋଇ ବସିଛନ୍ତି ରତ୍ନ ସିଂହାସନ ଉପରେ। ମହାପ୍ରଭୁ କ'ଣ କେବଳ ସେଇଠି ଅଛନ୍ତି? ନିଶ୍ଚିତ ଭାବରେ ସେଇଠି ଅଛନ୍ତି, କିନ୍ତୁ କେବଳ ସେଇଠି ନାହାନ୍ତି। ଏ ସଚରାଚର ଜଗତରେ ଏପରି କୌଣସି ସ୍ଥାନ ନାହିଁ ଯେଉଁଠି ମହାପ୍ରଭୁ ନାହାନ୍ତି। ଜଳ ସ୍ଥଳ ବନଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ତ ସେ କେବଳ ଦେଉଳରେ ନାହାନ୍ତି, ଜଳ ସ୍ଥଳ ବନଗିରି ଆକାଶ ସବୁଠାରେ ସେ ବିରାଜିତ, ସବୁଠି ତାଙ୍କର ଲୀଳା ପ୍ରକାଶିତ। ପେଦାବଟ୍ଟୁ ଆମ୍ମା ଶିରିଡ଼ି ଭବ ଭଗବାନଙ୍କ ସମୟରୁ ସେ ଜଣେ ଆଶ୍ରିତା। ଯେତେବେଳେ ପ୍ରଶାନ୍ତି ନୀଳମ ଆସିଲେ, ସ୍ଥାୟୀ ଭାବରେ ସେ ପ୍ରଶାନ୍ତି ନୀଳମ ଆଶ୍ରମରେ ରହିଗଲେ। ଗୋଟିଏ ଦିନ ଭଗବାନଙ୍କର ଦର୍ଶନ ପୂର୍ବରୁ ସେ ଭଗବାନଙ୍କ ଚଲାପଥକୁ କୁସୁମିତ କରିବା ପାଇଁ ଗୋଟିଏ ଦିବ୍ୟ ପଥ ତିଆରି କରୁଥାନ୍ତି। ତାଙ୍କ ପାଖରେ ଅନେକ ଫୁଲ ଥାଏ, ଗେଣ୍ଡୁ ଫୁଲ, ଗୋଲାପ ଫୁଲ ଇତ୍ୟାଦି ବହୁତ ଫୁଲ ସେ ପାଖରେ ରଖିଥାନ୍ତି, ଏବଂ ସେ ଫୁଲଗୁଡ଼ିକ ସବୁ ଛିଡ଼େଇକିରି ତାର ପାଖୁଡ଼ା ସବୁ ଅଲଗା ଅଲଗା କରିଦେଇଥାନ୍ତି, ଡେମ୍ଫଗୁଡ଼ିକ ସବୁ ଫୋପାଡ଼ି ଦେଇଥାନ୍ତି, ଏବଂ ସେ ଫୁଲର ପାଖୁଡ଼ାରେ ଗୋଟିଏ ସୁନ୍ଦର ରାସ୍ତା ନିର୍ମାଣ କରିଥାନ୍ତି, ଯେଉଁଥିରେ ଭଗବାନ ଚାଲି ଚାଲି ଆସିବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ। ସେ ରାସ୍ତା ନିର୍ମାଣ କାମ ତାଙ୍କର ଚାଲିଥାଏ, ଦିବ୍ୟ ପଥ ସେ ତିଆରି କରୁଥାନ୍ତି। ହଠାତ୍ ସ୍ୱାମୀ ଆସିଗଲେ ଦର୍ଶନ ଦେବା ପାଇଁ, ଏବଂ ସ୍ୱାମୀ ତାଙ୍କ ପାଖରେ ଅଟକି ଯାଇ ପଚାରିଲେ, ଆମା ହ୍ୱାଟ୍ ଆର୍ ୟୁ ଡୁଇଂ, ଏ ଆମା ତୁ କ'ଣ କରୁଛୁ? ସେତେବେଳେ ପେଦାବଟ୍ଟୁ ଆମା କହୁଛନ୍ତି, ସ୍ୱାମୀ ମୁଁ ଫୁଲର ଗୋଟିଏ ରାସ୍ତା ନିର୍ମାଣ କରୁଛି, ଆପଣ ତାର ଆପଣଙ୍କର ଦିବ୍ୟ ଦର୍ଶନ ପାଇଁ ଆପଣ ଚାଲି ଚାଲି ସେ ରାସ୍ତାରେ ଯିବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ। ସ୍ୱାମୀ କହୁଛନ୍ତି, ଦି ଫ୍ଲାୱାର୍ସ ଆର୍ ମେକିଂ କମ୍ପ୍ଲେନ୍ ଏଗେନ୍ଷ୍ଟ ୟୁ, ସେ ଫୁଲମାନେ ତୋ ବିରୁଦ୍ଧରେ ମୋ ଆଗରେ କମ୍ପ୍ଲେନ୍ କରୁଛନ୍ତି। ପେଦାବଟ୍ଟୁ ଆମ ଆଶ୍ଚର୍ଯ୍ୟ ହୋଇ ପଚାରୁଛନ୍ତି, ସ୍ୱାମୀ ଫୁଲମାନେ କମ୍ପ୍ଲେନ୍ କରୁଛନ୍ତି, କ'ଣ କମ୍ପ୍ଲେନ୍ କରୁଛନ୍ତି? ସେତେବେଳେ ସ୍ୱାମୀ କହୁଛନ୍ତି, ଫୁଲମାନେ ମୋତେ କହୁଛନ୍ତି, ୟୁ ଆର୍ ବ୍ରେକିଂ ଦେୟାର୍ ନେକ୍ସ, ଫୁଲମାନେ ମୋତେ କହୁଛନ୍ତି ତୁ ତାଙ୍କର ବେକକୁ ମୋଡ଼ି ଦେଉଛୁ ବୋଲି। ତୁ ଯେଉଁ ଫୁଲଗୁଡ଼ିକ ଛିଡ଼େଇକିରି ଖିନ୍ଭିନ୍ କରି ଏଠି ପକାଉଛୁ ନା, ତ ସେମାନେ ମୋ ତୋ ତୋ ବିରୁଦ୍ଧରେ ମୋତେ ଯାଇ କହୁଛନ୍ତି ତୁ ତାଙ୍କର ବେକକୁ ମୋଡ଼ୁଛୁ, ୟୁ ଆର୍ ବ୍ରେକିଂ ଦେୟାର୍ ନେକ୍ସ। ସେତେବେଳେ ପେଦାବଟ୍ଟୁ ଆମ ଆଶ୍ଚର୍ଯ୍ୟ ହୋଇଗଲେ, ସେ ଭାବୁଛନ୍ତି ସ୍ୱାମୀ ବୋଧେ ମୋ ସହିତ ଥଟା ପରିହାସ କରୁଛନ୍ତି ବୋଲି। ତାପରେ ପେଦାବଟ୍ଟୁ ଆମ ପଚାରୁଛନ୍ତି, ସ୍ୱାମୀ ଟିକେ ସ୍ମିତ ହାସ୍ୟ ମୁହଁରେ ଖେଳେଇକିରି ପଚାରୁଛନ୍ତି, ସ୍ୱାମୀ ଯେ ସେମାନେ ଯେଉଁ ମୋ ବିରୁଦ୍ଧରେ କମ୍ପ୍ଲେନ୍ କରୁଛନ୍ତି, ହ୍ୱାଟ୍ ଲାଙ୍ଗୁଏଜ୍ ଦେ ଆର୍ ୟୁଜିଂ, ସେମାନେ କେଉଁ ଭାଷା ବ୍ୟବହାର କରୁଛନ୍ତି, କେଉଁ ଭାଷାରେ ଆପଣଙ୍କ ସହ କଥାବାର୍ତ୍ତା କରୁଛନ୍ତି? ସେତେବେଳେ ସ୍ୱାମୀ ଟିକେ ଗମ୍ଭୀର ହୋଇଗଲେ, ଏବଂ ଗମ୍ଭୀର ହୋଇ ସେଦିନ ଯେଉଁ ଉଦ୍ଘୋଷଣା କରିଥିଲେ, ପେଦାବଟ୍ଟୁ ଆମାଙ୍କ ସମ୍ମୁଖରେ ଯେଉଁ ବୈଦିକ ସତ୍ୟର ଉପସ୍ଥାପନା କରିଥିଲେ, ତାହା ଆଜିର ଆଲୋଚନା ପାଇଁ ପ୍ରଣିଧାନ ଯୋଗ୍ୟ। ସେଦିନ ଭଗବାନ କହିଥିଲେ, ଯେତେବେଳେ ପେଦାବଟ୍ଟୁ ଆମା ପଚାରୁଛନ୍ତି ହ୍ୱାଟ୍ ଲାଙ୍ଗୁଏଜ୍ ଦେ ଆର୍ ୟୁଜିଂ, ସ୍ୱାମୀ କହୁଛନ୍ତି ମୋ ସହିତ କଥାବାର୍ତ୍ତା କରିବାକୁ ହେଲେ ସେମାନଙ୍କୁ ଭାଷାର ଆବଶ୍ୟକତା ପଡ଼େ ନାହିଁ, ବିକଜ୍ ଆଇ ଆମ୍ ଦି ଇଣ୍ଡିଭିଜୁଆଲ୍ ଇନ୍ ଦେମ୍, ମୁଁ ସେମାନଙ୍କର ଅନ୍ତଃସତ୍ତା, ମୁଁ ଯେହେତୁ ସେମାନଙ୍କର ଅନ୍ତଃସତ୍ତା, ତ ଭାଷାର ଆବଶ୍ୟକତା କ'ଣ ଅଛି? ସୋ ଏଇ ଯେଉଁ ବୈଦିକ ସତ୍ୟକୁ ସେଦିନ ଭଗବାନ ଉପସ୍ଥାପନ କରିଥିଲେ, ମୁଁ ହେଉଛି ସେମାନଙ୍କର ଅନ୍ତଃସତ୍ତା। ଭଗବାନ କେବଳ ସେ ଫୁଲମାନଙ୍କର ଅନ୍ତଃସତ୍ତା ନୁହନ୍ତି, ଇଏ ସଚରାଚର ଜଗତରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଅନ୍ତଃସତ୍ତା ହେଉଛନ୍ତି ସେ। ତ ହି ଇଜ୍ ଦ ଇଣ୍ଡିଭିଜୁଆଲ୍ ଇନ୍ ଏଭ୍ରିଥିଙ୍ଗ। ଜଳ ସ୍ଥଳ ବନଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ତ ଏ ହେଉଛି ବିଷୟବସ୍ତୁ ଯାହା ନମକମ୍ର ନବମ ଅନୁବାକରେ ବର୍ଣ୍ଣନା କରାଯାଇଛି। ସୋ ନବମ ଅନୁବାକରେ ଆମେ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଭଗବାନ ଯେ ସର୍ବବ୍ୟାପକ ସତ୍ୟ, ଭଗବାନ ଯେ ସର୍ବବ୍ୟାପକ ସତ୍ତା, ସୋ ଭଗବାନଙ୍କୁ ସର୍ବବ୍ୟାପକ ସତ୍ତା ହିସାବରେ ଆମେ ତାଙ୍କୁ ପ୍ରାର୍ଥନା କରୁଛୁ ନମକମ୍ର ନବମ ଅନୁବାକରେ।
तो लॉर्ड शिव रुद्र इज द एंडियोलर इन एवरीथिंग। सो नवम अनुवाक सतरटी मंत्र अच्छी ताकू आम जदि टिके बुझा चेष्टा कर पर्यायर बुझा। प्रथम आम एगारटी मंत्र को नवा। सो प्रथम एगारटी मंत्र को टिके बुझा चेष्टा करवा तापर द्वितीय पर्याय और तृतीय पर्याय को जीवा। सो प्रथम जो एगारटी पर्याय अच्छी प्रथम जो एगारटी मंत्र अच्छी प्रथम पर्यायर आम नवा बुझापी से भगवान को कौन भाव वर्णना कर भगवान जे सर्वव्यापक ए संसार सर्वत्र से विद्यमान अणु परमाणु ठारु आरंभ कर सर्वत्र से विद्यमान ए कथा को नमकंग्र नवम अनुवाक वर्णना कर नम ईरिण्याय च प्रपथ्याय च नम किंशिलाय च क्षयणाय च नमो गोष्ठ्याय च गृहाय च नम स्थल्याय च गेह्याय च नम कट्याय च गौहरेष्ठ्याय च नमो हृदयाय च निवेश्याय च। तो इमती एगारटी मंत्र जो थे भगवान को वर्णना कर तो से एगारटी मंत्र रे जहाँ वर्णना कर हिरण्यायच हिरण्यायच अर्थ होरिन्यायच इरिन्यायच अर्थ हो भगवान तुम्हें सल्टी लैंड रे भी अच्छ एरिड लैंड रे अच्छ प्रपथ्यायच तुम्हें खराब ही रास्तार भी तुम्हें विद्यमान किगमशिलायच जो रास्तार खाल खमा भर्ती होती पथर गुड़ी भर्ती से रास्तार भी तुम्हें विद्यमान क्षयणायच तुम्हें एपरी जगार अच बास उपयोगी स्थान तुम्हें विराजमान गोष्ठियायच तुम्हें गोष्ठी में मध्य विद्यमान केतक जगार कहा जाए तुम्हें गोशाला विद्यमान गृहायच आम मानकर गृह तुम्हें विद्यमान तल्पियायच तुम्हें पलंग विद्यमान गेह्यायच तुम्हें अर्नामेंटल हाउस बा प्रासाद विद्यमान काटियायच तुम्हें कंटा बुदारे विद्यमान गौहरेष्ठ्यायच तुम्हें पर्वत गुंफारे विद्यमान हृदयायच तुम्हें हृदय विद्यमान निवेश्यायच तुम्हें काकर बिंदुरे विद्यमान पागमशव्यायच रजस्यायच तुम्हें धूलिकणारे भी विद्यमान इनविजिबल आटम परमाणु रे मध्य तुम्हें विद्यमान शुष्कायच हरित्यायच तुम्हें शुष्क पत्र रे भी विद्यमान हरित पत्र रे मध्य विद्यमान शुष्क वृक्ष रे भी विद्यमान एवं सबुज सबुज पत्र रे परिपूर्ण वृक्ष रे भी तुम्हें विद्यमान लोप्यायच उलोप्यायच तुम्हें कठिन लैंड रे रे विद्यमान एवं सॉफ्ट लैंड रे मध्य विद्यमान जहाँ को लॉ नामे को सिटी मध्य तुम्हें विद्यमान। सो तुम्हें कोठी ना प्रभु तुम्हें सर्वत्र विद्यमान। सो इटी भगवान करा सत्ता को हमें सबुआड़े देखिबा को चेष्टा करुचे यह एपरी पावरफुल मंत्र जो मंत्र रे भगवान जे सर्वव्यापी भगवान जे सर्वत्र विद्यमान एक आम अनुभव करने को चेष्टा करुचे गोटे ब्यूटीफुल मंत्र एथरे कुहा जाइछि तल्प्यायच गेह्यायच नम तल्प्यायच गेह्यायच तो तार अर्थ होउछि तुम्हें पलंकरे मध्य अछ तल्प्यायच अर्थ तुम्हें पलंकरे भी अछ। गोटे विचित्र कथा लागुछि भगवान आमे जो पलंक व्यवहार करी सोउछे से पलंकरे मध्य से अछन्ति तांकर सत्ता से पलंकरे मध्य विद्यमान। तो सोइला बेले आमको केयरफुली सोइबाकु पड़िबो जे भगवान आमे जो पलंकरे सोउछे से पलंकरे भी तुम सत्ता विद्यमान। सिरिडी रे थिला बेले सिरिडी भगवान को जणे गोटे खटटी उपहार देले जणे भक्त से खटटी कहले चारि हाथ रे गोटे हाथ चारि हाथ लंबा एवं गोटे हाथ चौड़ा तमाने केते छोटटी से खट को सिरिडी भगवान कौन कले गोटे दौड़े टंगे देले दोली सदृश झुलई देले एवं टिके ऊपर झुलई देले उच्चतारे टिके झुलई देले एवं ता ऊपर जाए सुअंती भक्त माने आश्चर्य हो गले जे भगवान बाबा ता ऊपर को उठिक सोउचंती केमिति एते ऊंचारे खटटी झुलाई एवं से जो दौड़े झुलाई से दौड़ी पुणी एते सरु दौड़ी से खटर ओजन को मध्य संभाली परिवार अवस्था रे नाही। सो बाबा ता ऊपर जाए सोउचंती से बाबांकर ओजन एवं खटर ओजन को केमिति से संभालुचे। सो भक्त माने आश्चर्य हो जाऊ भगवान से पलंग उपरे केमिति जाइंगिर सोउचंती बोली। सो भक्त माने भिड़ जमेबा को लागिले देखिबा को जे सिरिडी भगवान केमिति ता उपर को चढ़ुचंती एवं केमिति सोउचंती से सुकु सिरिडी भगवान विरक्त हो गले एवं से खटक भांगे भांगे फोपाड़ी देले। जेतेबेले
1962 ମସିହା ଅକ୍ଟୋବର 1 ତାରିଖରେ ପ୍ରଥମ ଥର ପାଇଁ ବେଦ ପୁରୁଷ ସପ୍ତାହ ଜ୍ଞାନ ଯଜ୍ଞ ଅନୁଷ୍ଠିତ ହେଉଥାଏ ପ୍ରଶାନ୍ତି ନିଳମରେ। ବେଦ ପଣ୍ଡିତମାନେ ଭଗବାନଙ୍କୁ ଗୋଟିଏ ଶେଷ ତଳ୍ପ ଉପହାର ଦେଇଥିଲେ। ପ୍ରଥମ ଥର ପାଇଁ ହେଉଥାଏ ବେଦ ପୁରୁଷ ସପ୍ତାହ ଜ୍ଞାନ ଯଜ୍ଞ। ସେ ଶେଷ ତଳ୍ପରେ ଭଗବାନ ଯେତେବେଳେ ଉପବେଶନ କଲେ ସେତେବେଳେ ପଣ୍ଡିତମାନେ ତ୍ରିଭୁବନ ବିଜୟ ଉତ୍ସବ ମନେଇଥିଲେ, ତ୍ରିଭୁବନ ବିଜୟ ଉତ୍ସବ ପାଳନ କରିଥିଲେ। ମହାବିଷ୍ଣୁ ଯେମିତି ଶେଷ ଶୟନ କରିଥାନ୍ତି ସେହିପରି ପ୍ରତୀୟମାନ ହେଉଥିଲା ଯେତେବେଳେ ଭଗବାନ ଶେଷ ତଳ୍ପ ଆରୋହଣ କରିଥିଲେ, ଶେଷ ତଳ୍ପରେ ଯେତେବେଳେ ଉପବେଶନ କରିଥିଲେ। ସୋ କହିବାର କଥା ହେଉଛି ପଲଙ୍କ ତାଙ୍କ ପାଇଁ ଆବଶ୍ୟକତା ନଥାଏ, ସେ ତ ଶୁଅନ୍ତି ନାହିଁ ନା, ତାଙ୍କ ପାଇଁ କ'ଣ ଶୋଇବାର ଆବଶ୍ୟକତା ଥାଏ କି? ସିଏ ଯଦି ଶୋଇବେ ସଂସାର ରହିବ ତ? ଭଗବାନ ସେ ଶାସ୍ତ୍ରୀଙ୍କୁ ଯେମିତି କହିଲେ, ଶାସ୍ତ୍ରୀ ପଣ୍ଡିତ ଜଣେ ଚାହୁଁଥିଲେ ଭଗବାନ ଶୋଇବା ସମୟର ଦୃଶ୍ୟକୁ ଦେଖିବେ ବୋଲି। ତ ଶିବରାତ୍ରି ଅଖଣ୍ଡ ଭଜନ ଚାଲୁଥାଏ, ଭଗବାନ ତାଙ୍କୁ ଡାକିନେଲେ ନିଜ ରୁମ୍କୁ ଏବଂ ତାଙ୍କ ସହ ଘଣ୍ଟାଏ ସମୟ ଧରିକିରି, ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଧରିକିରି ବିଭିନ୍ନ ଆଧ୍ୟାତ୍ମିକ ପ୍ରସଙ୍ଗରେ ଆଲୋଚନା ହେଉଥାଏ। ଅର୍ଦ୍ଧରାତ୍ରରେ ବିଭିନ୍ନ ଆଧ୍ୟାତ୍ମିକ ପ୍ରସଙ୍ଗରେ ଭଗବାନ ଆଲୋଚନା କରୁଥାନ୍ତି। ସେସବୁ ଶାସ୍ତ୍ରୀଙ୍କୁ ନିଦ ଲାଗିଲା, ସେ ଢୁଳେଇ ପଡ଼ିବାକୁ ଆରମ୍ଭ କଲେ। ଭଗବାନ କହୁଛନ୍ତି, ଶାସ୍ତ୍ରୀଜୀ ତମେ ପା ମୁଁ ଶୋଇଲେ କେମିତି ଦେଖାଯାଏ, ମୋର ଶୋଇବାର ରୂପକୁ ସଂଦର୍ଶନ କରିଥାନ୍ତ, ଆଉ ନିଜେ ଶୋଇଲଣି ଯେ। ଆଉ ମନେ ରଖ ଶାସ୍ତ୍ରୀଜୀ, ମୁଁ ଯଦି ଶୋଇବି ଏ ସଂସାର ରହିବ ତ? ସୋ ତାଙ୍କ ପାଇଁ ପଲଙ୍କର ଆବଶ୍ୟକତା ନଥାଏ, କିନ୍ତୁ ଆମେ ଯେଉଁ ପଲଙ୍କ ବ୍ୟବହାର କରି ଶୟନ କରୁ ସେ ପଲଙ୍କରେ ମଧ୍ୟ ସେ ଅଛନ୍ତି। ଉଣାଦ କୋଷ ବୋଲି ପାଣିନୀଙ୍କର ଗୋଟିଏ ସୂତ୍ର ଅଛି, ଉଣାଦ କୋଷ। ସେ ଉଣାଦ କୋଷରେ ଗୋଟିଏ ସୂତ୍ରରେ ପାଣିନୀ ବର୍ଣ୍ଣନା କରିଛନ୍ତି, ବ୍ୟାକରଣ ସୂତ୍ରରେ। ସଂ ଧାତୁରୁ ନିଷ୍ପନ୍ନ ହେଇଛି ଶିବ ଶବ୍ଦଟି, ତ ଶିବ ଶବ୍ଦର ଅର୍ଥ ହେଉଛି ସେତେ ଇତି ଶିବ। ଯିଏ ସବୁବେଳେ ସମାଧି ଅବସ୍ଥାରେ ଥାନ୍ତି ସେ ହେଉଛନ୍ତି ଶିବ, ସେ ଶୁଅନ୍ତି ନାହିଁ, ତାଙ୍କ ପାଇଁ ଶୋଇବାର ଆବଶ୍ୟକତା ନାହିଁ। ତ ଶୋଇବାର ଆବଶ୍ୟକତା ଆମ ପାଇଁ ଅଛି, ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି ସେରତେ ପ୍ରାଣିନୁ ୟତ୍ର ସ ଶିବଃ। ତ ଶିବ ତାଙ୍କୁ କୁହାଯାଏ ଯାହାଠାରେ ପ୍ରାଣୀମାନେ ଆଶ୍ରୟ ଖୋଜନ୍ତି। ଏ ସଂସାରର ଦୁଃଖ କଷ୍ଟ ଭିତରେ ପେଶି ହେଇଗଲା ପରେ ଯେତେବେଳେ ସର୍ବଶେଷ ଅଲ୍ଟିମେଟ୍ ଆଶ୍ରୟ ଯେତେବେଳେ ତାଙ୍କୁ ଦରକାର ପଡ଼େ, ସେ ଯାହାକୁ ଆଶ୍ରୟ ମାଗନ୍ତି ସେ ହେଉଛନ୍ତି ଶିବ। ସେରତେ ପ୍ରାଣିନୁ ୟତ୍ର ସ ଶିବଃ। ତ ତାଙ୍କ ପାଇଁ ଶୋଇବାର ଆବଶ୍ୟକତା ନଥାଏ, କିନ୍ତୁ ଆମେ ଯେଉଁ ପଲଙ୍କ ବ୍ୟବହାର କରି ଶୋଉଛେ ସେ ପଲଙ୍କରେ ତାଙ୍କର ସତ୍ତା ବିଦ୍ୟମାନ। ନମ ତଲ୍ପ୍ୟାୟ ଚ ଗେହାୟ ଚ କାଟ୍ୟାୟ ଚ ଗୌହରେଷ୍ଠ୍ୟାୟ ଚ ହୃଦୟାୟ ଚ ନିବେଶ୍ୟାୟ ଚ ଶୁଷ୍କ୍ୟାୟ ଚ ହରିତ୍ୟାୟ ଚ ଲୋପ୍ୟାୟ ଚ ଉଲୁପ୍ୟାୟ ଚ। ତ ଇଏ ସବୁଠାରେ ତାଙ୍କର ସତ୍ତା ବିଦ୍ୟମାନ। ଏ ସଚରାଚର ଜଗତରେ ଏପରି କୌଣସି ସ୍ଥାନ ନାହିଁ ଯେଉଁଠି ଶ୍ରୀ ରୁଦ୍ରଙ୍କର ସତ୍ତା ବିଦ୍ୟମାନ ନାହିଁ। ସେଥିପାଇଁ ଶ୍ୱେତାଶ୍ୱେତର ଉପନିଷଦରେ ଭଗବାନଙ୍କୁ ବର୍ଣ୍ଣନା କରାଯାଇଛି ସର୍ବବ୍ୟାପକ ସତ୍ତା ହିସାବରେ। ସର୍ବାନନ ଶିର ଗ୍ରୀବ ସର୍ବଭୂତ ଗୁହାଶୟ ସର୍ବବ୍ୟାପୀ ସ ଭଗବାନ ତସ୍ମାତ୍ ସର୍ବଗତ ଶିବ। ଶ୍ୱେତାଶ୍ୱେତର ଉପନିଷଦ କହୁଛି ସର୍ବାନନ ଶିରୋଗ୍ରୀବ ସର୍ବଭୂତ ଗୁହାଶୟ ସର୍ବବ୍ୟାପୀ ସ ଭଗବାନ ତସ୍ମାତ୍ ସର୍ବଗତ ଶିବ। ସେ ସର୍ବବ୍ୟାପୀ ଭଗବାନ, ସେ ସର୍ବତ୍ର ବିରାଜମାନ ସେ ଭଗବାନ। ସୋ ତାଙ୍କୁ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ସୀମାବଦ୍ଧ କରି ରଖାଯାଇପାରେ ନାହିଁ, ସେ ସର୍ବତ୍ର ବିଦ୍ୟମାନ। ସେ ପାହାଡ଼ ପର୍ବତ ଗୁମ୍ଫାରେ ବି ସେ ବିଦ୍ୟମାନ, ସିଏ ପଲଙ୍କରେ ବି ସେ ବିଦ୍ୟମାନ, ସେ ପ୍ରାସାଦରେ ବି ବିଦ୍ୟମାନ, ସେ କଣ୍ଟା ବୁଦାରେ ବି ସେ ବିଦ୍ୟମାନ, ସେ ହ୍ରଦ ନଦୀ ଝରଣାରେ ବି ବିଦ୍ୟମାନ, ସେ ଭୂମିରେ ବି ବିଦ୍ୟମାନ, ସେ ଆକାଶରେ ବି ବିଦ୍ୟମାନ। ପର୍ଣ୍ଣ୍ୟାୟଚ ପର୍ଣ୍ଣ ସଦ୍ୟାୟଚ, ସେ ହରିତ ପତ୍ରରେ ବି ବିଦ୍ୟମାନ, ସବୁଜ ପତ୍ରରେ ବି ବିଦ୍ୟମାନ, ଶୁଷ୍କ ପତ୍ରରେ ମଧ୍ୟ ସେ ବିଦ୍ୟମାନ, ମରିଯାଇଥିବା ଗଛରେ ମଧ୍ୟ ସେ ବିଦ୍ୟମାନ, ଶୁଷ୍କ ବୃକ୍ଷରେ ସେ ବିଦ୍ୟମାନ, ଏବଂ ପୂର୍ଣ୍ଣ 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 ପ୍ରସ୍ଫୁଟିତ ପୂର୍ଣ୍ଣ ସବୁଜିତ ଏକ ବୃକ୍ଷରେ ମଧ୍ୟ ସେ ବିଦ୍ୟମାନ, ଶୁଷ୍କ୍ୟାୟଚ ହରିତ୍ୟାୟଚ। ତ ସେ ସର୍ବତ୍ର ବିଦ୍ୟମାନ, ଏପରି କୌଣସି ସ୍ଥାନ ନାହିଁ ଯେଉଁଠି ତାଙ୍କ ସତ୍ତା ନାହିଁ। ଆଲବର୍ଟ ଆଇନଷ୍ଟାଇନ୍ ଯେତେବେଳେ E=mc² କଥା କହିଲେ, ସୋ ଏନର୍ଜି ଏବଂ ମାସ୍ ଭିତରେ ଯେତେବେଳେ ରିଲେସନ୍ସିପ୍ ସେ ଦେବାକୁ ଚେଷ୍ଟା କଲେ, ଯେତେବେଳେ ସେ କହିଲେ
matter is nothing but a condensed form of energy. So everything in this universe is nothing but condensed form of energy. So everywhere there is energy, energy and energy. Amar Rusi Muni mane se energy ku divine energy boli kohutile. Jahaku Albert Einstein energy boli kohile. So everywhere that energy is vibrating. Se energy hochi Ishwarankara satta. सेतिपई से E is equal to mc square बोली कहिले energy can be converted into mass and mass can also be converted into energy. E is equal to mc square. So भगवान जेतेबेले दिव्य हत सहस्त संस्थान करी सृष्टि करंती एक्चुअली करंती कोन से सेठी से सृष्टि करिवार अर्थ होची जस्ट ही ट्रांसफॉर्म्स द एनर्जी इनटू मैटर. से एनर्जी को मैटर रो रूप दियंती गोटे वस्तु बा पदार्थ रो रूप दियंती से E is equal to mc square. ये सत्य को आम वैदिक ऋषि मैंने हृदयंगम करते जेहेतु वैदिक ऋषि मैंने सत्य को हृदयंगम करते से कहते ईश्वर सर्वव्यापक से सर्वव्यापक सत्ता हिसाब से सर्वत्र विराजमान जहाँ को वैज्ञानिक मैंने एनर्जी कहते आम मुनि ऋषि मैंने जहाँ को डिवाइन एनर्जी कहते से वैज्ञानिक मैंने कहते दि सेम स्पिरिट इज स्लीपिंग इन स्टोन ड्रीमिंग इन प्लांट awake in animal and aware in human. The same spirit that is present everywhere, that is sleeping in the stone, dreaming in the plant, awake in the animal and aware in the human. Ama bhitare se sachetanata akarare achi jahaku bhagavan constant integrated awareness boli kahanti. To namakamra navama anubhaka kete birata satya ku udghoshana karuchi. सो भगवान जड़ चेतन बोली किसी सेमती पदार्थ ना भगवान ये सबुर ऊर्धरे आमपाई हूं तो कौन वस्तु सजीव हो पारे कौन वस्तु निर्जीव हो पारे सी जेहेतु पर्वत गुंफार भी अच्छा सी जेहेतु नदीर शज्यारे भी अच्छा सी जेहेतु नदीर झरणार ढेरे से अच्छा सी जेहेतु शुष्क पत्र अच्छा सबुज पत्र अच्छा सी जेहेतु सर्वत्र विद्यमान तेणु तांको पाई जड़ चेतनर प्रभेद नाही जेतेबेले पाद पूजा करिबा पई दंपति जने बसिचंती भगवान कर पाद पूजा करिबा पई पाद पूजा करुचंती हठात गोटे आवश्यकता पड़िला कला माळीर से थाली खोजिले पूजा थाली खोजिले कला माळी अछि कि नाही कला माळी पाइले नाही भगवान लक्ष्य करुचंती भगवान पचारुचंती अरे कोन खोजुच सेतेबेले दीटा कला जंदा चली जाउथले भगवान कहले से कला जंदा दीटा को मते दियो जेतेबेले कला जंदा दीटी भगवान का हाथ को दे दिया गला भगवान ताको फुंकी देले एवं दीटा कला जंदा दीटा कला माळी रे रूपांतरित हो गले एवं भगवान कहले नियो एटा को खोजुतिलो ना एको देकरी वर्तमान मोर पाद पूजा को संपूर्ण कर तो से कला जंदा को कला माळी रे रूपांतरित करि पारंती कारण तांको पई कला जंदा एवं कला माळी भितरे किछि प्रभेद नाही एवरीथिंग इज एनर्जी अल्बर्ट आइनस्टाइन को कहिबा मुताबक ऑल मैटर्स आर नथिंग बट कंडेन्स्ड फॉर्म ऑफ एनर्जी राम अवतार रे से जेतेबेले पत्थर उपरे पाद मार देले से गोटे नारी रे रूपांतरित हो गला आमे समस्ते जानिचे तो सेठी निर्जीव दि सो कॉल्ड निर्जीव से गोटे सजीव प्राणी रे रूपांतरित हो जाइतला ए अवतार रे सजीव प्राणी जंदा दीटा चल चल जाउतले भगवान टिके फुंकी देले जे से निर्जीव पदार्थ रे रूपांतरित हला तो सजीव निर्जीव रो भेद नाही सर्वत्र जेहेतु भगवान विराजमान करुचंती सो देयर इज नो कन्सेप्ट ऑफ सजीव एंड निर्जीव एवरी व्हेयर देयर इज एनर्जी एंड एनर्जी इज वाइब्रेटिंग फ्रिट्ज़ कैपरा बोली जने वैज्ञानिक से फ्रिट्ज़ कैपरा को अनुभव यही प्रसंग रे प्रणिधान योग्य गोटे फेमस बुक अच्छी जी ताओ ऑफ फिजिक्स इट इज ए वेरी फेमस बुक एवं एथिपाई से बहिटी फेमस हेतला दि ताओ ऑफ फिजिक्स बही रे से तांकर अभिज्ञता लिखिचंती एक ग्रीष्म अपराह्न रे समुद्र कूल रे बसी लहरी माळार लीला चपलता से लक्ष्य करुथले सुनसान जगा समुद्र कूल रे बसिचंती लहरी गुडी को किभळी भाव रे आसुचंती जाउचंती से सबुर लीला चपलता भितरे से निजो को हजई देथले हठात तांकर गोटे अनुभव आसला जो अनुभवटा को आम इंट्यूशन बोली कही पार हठात गोटे अनुभव आसला जो अनुभव अनेक वर्ष पूर्वे आमर मुनि ऋषि माने पाउथिले हठात से एक अनुभव तांका पाखरे आसला से वैज्ञानिक हे मध्य से अनुभव पाइथिले
ସେ ଅନୁଭବ କଲେ ତାଙ୍କର ଚତୁଃପାର୍ଶ୍ୱରେ ଏକ ବିଶାଳ ମହାଜାଗତିକ ନୃତ୍ୟ ସଂଗଠିତ ହେଉଛି, ଏକ ବିଶାଳ ମହାଜାଗତିକ ନୃତ୍ୟ, ଏକ ନୃତ୍ୟ ଚତୁର୍ଦ୍ଦିଗରେ ସଂଗଠିତ ହେଉଥିବା ପରି ସେ ଅନୁଭବ କଲେ। ସେ ମନେ ମନେ ଭାବୁଛନ୍ତି, ମୁଁ ଜାଣିଛି ବାଲି ପଥର ଜଳ ବାୟୁ ଇତ୍ୟାଦି ସବୁକିଛି ଅଣୁ ପରମାଣୁରେ ଗଠିତ, ଏବଂ ପରମାଣୁ ଗୁଡ଼ିକ ପାରସ୍ପରିକ କ୍ରିୟା ଯୋଗୁଁ ନୂତନ ଅଣୁ ସୃଷ୍ଟି ହୋଇଥାଏ, ଏକଥା ମଧ୍ୟ ମୁଁ ଜାଣିଛି। କିନ୍ତୁ ସେହି ପାରସ୍ପରିକ କ୍ରିୟା, ପରମାଣୁ ଗୁଡ଼ିକ ଭିତରେ ଯେଉଁ ପାରସ୍ପରିକ କ୍ରିୟା, ତାହା ଯେ ଏକ ନୃତ୍ୟର ରୂପ ନେଇ ମୋ ଆଗରେ ପ୍ରତିଭାତ ହେବ, ଏ ଅନୁଭବ ତାଙ୍କର ସେଦିନ ଆସିଥିଲା। ସେ କନକ୍ଲୁଜନରେ ଲେଖିଛନ୍ତି, ଏ ଅନୁଭବ ଯେତେବେଳେ ତାଙ୍କ ଭିତରେ ଆସିଲା, ସେ ଏପରି ଅନୁଭବ କଲେ ତାଙ୍କ ଶରୀରର ଅଣୁକଣା ମଧ୍ୟରେ ମଧ୍ୟ ସେ ସ୍ପନ୍ଦିତ ହେଉଛି, ସେ ନୃତ୍ୟ ଝଙ୍କୁରିତ ହେଉଥିବାର ସେ ଅନୁଭବ କଲେ। ତାଙ୍କ ଶରୀର ଭିତରେ ଯେଉଁ ଅଣୁ ପରମାଣୁ ଗୁଡ଼ିକ ଅଛି, ତାହା ମଧ୍ୟ ନୃତ୍ୟରେ ଝଙ୍କୁରିତ ହେଉଛନ୍ତି, ଚତୁର୍ଦ୍ଦିଗରେ ସେ ନୃତ୍ୟର ଛନ୍ଦକୁ ସେ ଅନୁଭବ କରିପାରିଲେ। ସେ ଲେଖିଲେ, ଆଇ ଫେଲ୍ଟ ଇଟ୍ସ ରିଦିମ୍, ଆଇ ହାର୍ଡ ଇଟ୍ସ ସାଉଣ୍ଡ, ମୁଁ ଏହାର ଛନ୍ଦକୁ ଅନୁଭବ କରିପାରିଥିଲି, ମୁଁ ଏହାର ଶବ୍ଦକୁ ଶୁଣିପାରିଥିଲି। ଆଟ୍ ଦ୍ୟାଟ୍ ମୋମେଣ୍ଟ ଆଇ ନ୍ୟୁ ଦ୍ୟାଟ୍, ମୁଁ ଜାଣିପାରିଥିଲି, ଦିସ୍ ୱାଜ୍ ଦି ଡ୍ୟାନ୍ସ ଅଫ୍ ଶିବ ୱର୍ସିପ୍ଡ ବାଇ ଦି ହିନ୍ଦୁଜ୍। ଦେଖନ୍ତୁ, ଜଣେ ପାଶ୍ଚାତ୍ୟ ବୈଜ୍ଞାନିକଙ୍କର ଅନୁଭବ, ସେଦିନ ସେ ଯେଉଁ ଅନୁଭବ ପାଇଥିଲେ, ସେ ଯେଉଁ ନୃତ୍ୟର ଅନୁଭବ ପାଇଥିଲେ, ଇଏ ସୃଷ୍ଟିରେ ସଚରାଚର ଜଗତରେ ଯେଉଁ ନୃତ୍ୟ ସଂଗଠିତ ହେଉଛି, ସେ ନୃତ୍ୟକୁ ସେ ସେଦିନ ଡେସ୍କ୍ରାଇବ୍ କରିଥିଲେ ତାଙ୍କ ବହିରେ, ତାଓ ଅଫ୍ ଫିଜିକ୍ସରେ ସେ ଲେଖିଛନ୍ତି, ଦ୍ୟାଟ୍ ୱାଜ୍ ଦି ଡ୍ୟାନ୍ସ ଅଫ୍ ଶିବ। ଯେଉଁ ହିନ୍ଦୁମାନେ ଯେଉଁ ଡ୍ୟାନ୍ସିଂ ଗଡ୍ ଶିବଙ୍କୁ ପୂଜା କରନ୍ତି, ସେ ହେଉଛି ସେଇ ଶିବଙ୍କର ନୃତ୍ୟ ବୋଲି ମୋର ସେଦିନ ଅନୁଭବ ହୋଇଥିଲା। ଏ ସୃଷ୍ଟିର ପ୍ରତ୍ୟେକ ଅଣୁ ପରମାଣୁରେ ସେ ଶିବ ବିରାଜମାନ, ଏବଂ ପ୍ରତ୍ୟେକ ଅଣୁ ପରମାଣୁ ନିଜ ନିଜ ଭିତରେ ଯେତେବେଳେ ପାରସ୍ପରିକ କ୍ରିୟା ସମ୍ପାଦିତ କରୁଛନ୍ତି ନା, ତାହା ଏକ ନୃତ୍ୟ ପରି ପ୍ରତୀୟମାନ ହେଉଛି, ଏବଂ ସର୍ବତ୍ର ସେ ନୃତ୍ୟ ସବୁ ସମୟରେ ପରିବେଷିତ ହୋଇ ଚାଲିଛି। ଆମର ମୁନି ଋଷିମାନେ ତାହା ଅନୁଭବ କରିପାରୁଥିଲେ। ଭଗବାନ ତାଙ୍କର ସମ୍ଭାଷଣରେ କହିଲେ, ଆଇ ଆମ୍ ନଟରାଜ ଦି ଡ୍ୟାନ୍ସ ମାଷ୍ଟର, ଦି ଫାଷ୍ଟ ଏମଙ୍ଗ ଦି ଡ୍ୟାନ୍ସର୍ସ, ୟୁ ଆର୍ ଅଲ୍ ଡ୍ୟାନ୍ସ ପିପଲ୍ସ, ଆଇ ଏଲୋନ୍ ନୋ ଦି ଆଗୋନି ଅଫ୍ ଟିଚିଂ ୟୁ ଇଚ୍ ଷ୍ଟେପ୍ ଇନ୍ ଦ ଡ୍ୟାନ୍ସ। ଭଗବାନ କହୁଛନ୍ତି, ଆଇ ଆମ୍ ନଟରାଜ, ମୁଁ ହେଉଛି ସେଇ ନଟରାଜ, ଆଣ୍ଡ ୟୁ ଆର୍ ଅଲ୍ ଡ୍ୟାନ୍ସ ପିପୁଲ୍, ତମେମାନେ ନୃତ୍ୟ ଶିଖିବାକୁ ଥିବା ଛାତ୍ରଛାତ୍ରୀମାନେ ସମସ୍ତେ। ନର୍ତ୍ତନ କୀର୍ତ୍ତନ ଗାନ ବିନୋଦନ, ନର୍ତ୍ତନ କୀର୍ତ୍ତନ ଗାନ ବିନୋଦନ, ଗାନ ବିନୋଦନ, ଆଇ ଆମ୍ ନଟରାଜା ଦି ଡ୍ୟାନ୍ସ ମାଷ୍ଟର। ନର୍ତ୍ତନ କୀର୍ତ୍ତନ ଗାନ ବିନୋଦନ, ଶିରିଡ଼ି ରମଣା ଜୟ ସାଈ, ପ୍ରତି ରମଣା ଜୟ ସାଈ, ଜୟ ନାରାୟଣ ବେଦ ପରାୟଣ ସାଇ, ଜୟ ନାରାୟଣ ବେଦ ପରାୟଣ ସାଇ। ତ ସେ ହେଉଛନ୍ତି ନଟରାଜା। ନର୍ତ୍ତନ କୀର୍ତ୍ତନ ଗାନ ବିନୋଦନ, ସୋ ଭଗବାନ କହିଲେ, ଆଇ ଆମ୍ ନଟରାଜା ଦି ଡ୍ୟାନ୍ସ ମାଷ୍ଟର, ଆଉ ଦୁଃଖ ପ୍ରକାଶ କରୁଛନ୍ତି, ଆଇ ଏଲୋନ୍ ନୋ ଦି ଆଗୋନି ଅଫ୍ ଟିଚିଂ ୟୁ ଇଚ୍ ଷ୍ଟେପ୍ ଇନ୍ ଦ ଡ୍ୟାନ୍ସ, ମୁଁ ଯେଉଁ ନୃତ୍ୟ ଶିଖେଇବାକୁ ଆସିଛି, ସେ ନୃତ୍ୟର ପ୍ରତ୍ୟେକ ସୋପାନ ତମକୁ ଶିଖେଇବା ଯେ କେତେ କଷ୍ଟ, ତାର ଦୁଃଖ ମୁଁ ଅନୁଭବ କରିପାରୁଛି, ଆଇ ଏଲୋନ୍ ନୋ ଦି ଆଗୋନି। ଅର୍ଥାତ୍ ଆମେ ଶିଖିପାରୁନି, ସେ ତାଳ ସେ ଛନ୍ଦକୁ ଆମେ ଅନୁସରଣ କରିପାରୁନି। ସୋ ଏ ହେଉଛି ନାମକମ୍ ନବମ ଅନୁବାକର ବାର୍ତ୍ତା। ଏ ସଂସାରରେ ସର୍ବତ୍ର ସର୍ବତ୍ର ଅଣୁ ପରମାଣୁ ଠାରୁ ଆରମ୍ଭ କରି, ସେଥିପାଇଁ ସେ ଶ୍ଳୋକରେ ସେ ମନ୍ତ୍ରରେ ବର୍ଣ୍ଣନା କରାହେଇଛି, ରଜସ୍ୟାୟଚ, ଧୂଳି କଣାରେ ବି ସେ ବିରାଜମାନ, ପାଗମ ସବ୍ୟାୟଚ, ଇନଭିଜିବୁଲ ଆଟମରେ ବି ସେ ବିଦ୍ୟମାନ, ନମ ଆଗମ ସବ୍ୟାୟଚ ରଜସ୍ୟାୟଚ ଶୁଷ୍କ୍ୟାୟଚ ହରିତ୍ୟାୟଚ ଲୋପ୍ୟାୟଚ ଉଲୁପ୍ୟାୟଚ ପର୍ଣ୍ଣ୍ୟାୟଚ ପର୍ଣ୍ଣଷଦ୍ୟାୟଚ। ତ ତାଙ୍କର ସତ୍ତା ସର୍ବତ୍ର ବିରାଜମାନ,
ଜଣେ ଜିଓଲୋଜିଷ୍ଟ ଥରେ ଭଗବାନଙ୍କ ପାଖକୁ ଆସିଥିଲେ, ଡକ୍ଟର ୱାଇ ଜେ ରାଓ। ଯେହେତୁ ସେ ଜଣେ ଜିଓଲୋଜିଷ୍ଟ, ରକ୍ ସାଇଣ୍ଟିଷ୍ଟ, ଭଗବାନ ଗୋଟେ ଗ୍ରାନାଇଟ୍ ଖଣ୍ଡଟିଏ ହାତରେ ଧରି ତାଙ୍କୁ ପଚାରିଲେ, ୱାଟ୍ ଡଜ୍ ଇଟ୍ କଣ୍ଟେନ୍, ଆ ଭିତରେ କ'ଣ ଅଛି କହିଲୁ? ସେ ଜିଓଲୋଜିଷ୍ଟ ଜଣକ ଉତ୍ତର ଦେଉଛନ୍ତି, ସ୍ୱାମୀ ଆଜ୍ ଇଟ୍ ଇଜ୍ ଏ ରକ୍, ଇଟ୍ ମଷ୍ଟ ବି କଣ୍ଟେନିଂ ମିନେରାଲ୍ସ, ଇଟ୍ ଇଜ୍ ମେଡ୍ ଅପ୍ ଅଫ୍ ମିନେରାଲ୍ସ, ଆ ଭିତରେ ମିନେରାଲ୍ସ ଗୁଡ଼ାକ ଅଛି। ତାପରେ ସ୍ୱାମୀ କହୁଛନ୍ତି, ଆଇ ଡୋଣ୍ଟ ମିନ୍ ଦୋଜ୍ ମିନେରାଲ୍ସ, ୟୁ ଗୋ ସମଥିଂ ଡିପର୍, ଆଉ ଟିକେ ଭିତରକୁ ଯାଇକରି କହ। ତାପରେ ଡକ୍ଟର ରାଓ କହୁଛନ୍ତି, ଆଉ ଟିକେ ଭିତରକୁ ଯଦି ଯିବି ଦେନ୍ ଆଟମ୍ସ ମଲିକୁଲ୍ସ, ଆଉ ଆଟମ୍ସ ଗୁଡ଼ାକ ଭିତରେ ଇଲେକ୍ଟ୍ରନ୍ସ ଅଛନ୍ତି, ପ୍ରୋଟନ୍ସ ଅଛନ୍ତି। ସ୍ୱାମୀ ପୁଣି କହୁଛନ୍ତି, ନୋ ନୋ ନୋ, ଆଇ ଡୋଣ୍ଟ ମିନ୍ ଦୋଜ୍ ଅଲ୍ସୋ, ଷ୍ଟିଲ୍ ୟୁ ଗୋ ଡିପର୍, ଷ୍ଟିଲ୍ ୟୁ ଗୋ ଡିପର୍, ଆହୁରି ଭିତରକୁ ଯା, ଆହୁରି ଭିତରକୁ ଯା। ସେତେବେଳେ ଡକ୍ଟର ରାଓ ନୀରବ ରହୁଛନ୍ତି। ତାପରେ ଭଗବାନ କହୁଛନ୍ତି, ସେ ପଥର ଖଣ୍ଡଟିକୁ, ଗ୍ରାନାଇଟ୍ ପଥର ଖଣ୍ଡଟିକୁ ଆଣି ଫୁଙ୍କି ଦେବା ଫଳରେ ସେ ଗୋଟେ ସୁନ୍ଦର କୃଷ୍ଣ ମୂର୍ତ୍ତିରେ ରୂପାନ୍ତରିତ ହୋଇଯାଉଛି। ତେଣୁ ଗୋଟେ ସୁନ୍ଦର କୃଷ୍ଣ ମୂର୍ତ୍ତିରେ ରୂପାନ୍ତରିତ ହୋଇଯାଉଛନ୍ତି। ଭଗବାନ କହୁଛନ୍ତି, ୟୁ ସି ବିୟଣ୍ଡ ୟୋର ଆଟମ୍ସ ଆଣ୍ଡ ମଲିକୁଲ୍ସ, ଗଡ୍ ଇଜ୍ ଇନ୍ ଦ ରକ୍। ତୁ ଯୋଉ ଆଟମ୍ ମଲିକୁଲ ପର୍ଯ୍ୟନ୍ତ ଯାଉଛୁ ନା, ଇଲେକ୍ଟ୍ରନ୍ ପ୍ରୋଟନ୍ ପର୍ଯ୍ୟନ୍ତ ଯାଉଛୁ, ତାର ପରେ ମଧ୍ୟ ବିୟଣ୍ଡ ଅଲ୍ ଦୋଜ୍ ଥିଙ୍ଗସ୍, ହୁ ଇଜ୍ ପ୍ରେଜେଣ୍ଟ ଇନ୍ ଦ ରକ୍ ଆଣ୍ଡ ହି ଇଜ୍ ଗଡ୍, ସେ ହେଉଛନ୍ତି ଭଗବାନ। ଆଉ ଜାଣିଛୁ ଭଗବାନ କେଉଁଭଳି ଭାବରେ ଅଛନ୍ତି, ଏ ସଚରାଚର ଜଗତରେ ସେ ବିଦ୍ୟମାନ କେଉଁଭଳି ଭାବରେ ସେ ବିଦ୍ୟମାନ, ସେ କମନୀୟ କୃଷ୍ଣ ମୂର୍ତ୍ତିର କାଣି ଆଙ୍ଗୁଠିରୁ ଟିକେ ଭାଙ୍ଗିକିରି ତାଙ୍କୁ ଦେଉଛନ୍ତି ପାଟିରେ ପକାଇବା ପାଇଁ, ସେ ଯେତେବେଳେ ତାକୁ ପାଟିରେ ପକାଇ ଦେଉଛନ୍ତି, ମିଠା ଲାଗୁଛି ତାଙ୍କୁ। ଭଗବାନ କହୁଛନ୍ତି, ଗଡ୍ ଇଜ୍ ଇନ୍ ଦ ଫର୍ମ ଅଫ୍ ସୁଇଟନେସ୍, ଭଗବାନ ଏ ସଚରାଚର ଜଗତରେ ସର୍ବତ୍ର ବିଦ୍ୟମାନ ଇନ୍ ଦ ଫର୍ମ ଅଫ୍ ସୁଇଟନେସ୍। ସେଥିପାଇଁ ବଲ୍ଲଭାଚାର୍ଯ୍ୟ ଭଗବାନଙ୍କୁ ବର୍ଣ୍ଣନା କଲେ, ଅଧରମ୍ ମଧୁରମ୍ ବଦନମ୍ ମଧୁରମ୍ ନୟନମ୍ ମଧୁରମ୍ ହସିତମ୍ ମଧୁରମ୍ ହୃଦୟମ୍ ମଧୁରମ୍ ଗମନମ୍ ମଧୁରମ୍ ମଧୁରାଧିପତେ ରଖିଲମ୍ ମଧୁରମ୍। ସେ ଭଗବାନ ବଲ୍ଲଭାଚାର୍ଯ୍ୟ ଡେସ୍କ୍ରାଇବ୍ କଲେ ଭଗବାନଙ୍କୁ, ଦି ଏମ୍ବୋଡିମେଣ୍ଟ ଅଫ୍ ସୁଇଟନେସ୍, ଅଧରମ୍ ମଧୁରମ୍ ବଦନମ୍ ମଧୁରମ୍ ନୟନମ୍ ମଧୁରମ୍ ହସିତମ୍ ମଧୁରମ୍ ହୃଦୟମ୍ ମଧୁରମ୍ ଗମନମ୍ ମଧୁରମ୍ ମଧୁରାଧିପତେ ରଖିଲମ୍ ମଧୁରମ୍। ହି ଇଜ୍ ଦ ଭେରି ଏମ୍ବୋଡିମେଣ୍ଟ ଅଫ୍ ସୁଇଟନେସ୍, ଆଉ ସେ ସୁଇଟନେସ୍ ରୂପରେ ଏ ସଂସାରରେ ସେ ସର୍ବତ୍ର ବିରାଜମାନ କରିଛନ୍ତି। ଏଇ କଣ୍ଟେକ୍ସଟରେ ଗୋଟେ ବ୍ୟୁଟିଫୁଲ୍ ମନ୍ତ୍ର ଅଛି ଏଇ ନବମ ଅନୁବାକରେ, ନମ କପର୍ଦିନେ ଚ ପୁଲସ୍ତୟେ ଚ, ନମ କପର୍ଦିନେ ଚ ପୁଲସ୍ତୟେ ଚ, କପର୍ଦିନେ ଚ ପୁଲସ୍ତୟେ ଚ। କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ମନ୍ତ୍ରଟିଏ। କପର୍ଦିନେ ଶବ୍ଦର ଅର୍ଥ ହେଉଛି ହି ହୁ ହାଜ୍ ମ୍ୟାଟେଡ୍ ହେୟାର, ଯିଏ ଜଟାଧାରୀ, ଯାହାର ମସ୍ତକରେ ଏକ ଜଟା ଶୋଭା ପାଏ, ସେ ହେଉଛି କପର୍ଦିନେ। ପୁଲସ୍ତୟ ଇଜ୍ ଜଷ୍ଟ ରିଭର୍ସ ଅଫ୍ ଦ୍ୟାଟ୍, ଅର୍ଥାତ୍ ଯାହାର ମସ୍ତକରେ ଏକ ସୁନ୍ଦର କେଶଗୁଚ୍ଛ ଶୋଭା ପାଉଛି। ସୋ ପୁଲସ୍ତୟ ଶବ୍ଦର ଅର୍ଥ ହେଉଛି, ଆକ୍ଚୁଆଲ୍ ମିନିଂ ହେଉଛି, ହି ହୁ ଷ୍ଟାଣ୍ଡସ୍ ଇନ୍ ଫ୍ରଣ୍ଟ ଅଫ୍ ହିଜ୍ ଡିଭୋଟିଜ୍ ଟୁ ପ୍ରୋଟେକ୍ଟ ଦେମ୍ ୱିଥ୍ ଏ ନାଇସ୍ ବଞ୍ଚ ଅଫ୍ ହେୟାର୍ ଓଭର୍ ହିଜ୍ ହେଡ୍, ଯେ ମସ୍ତକରେ ଏକ ସୁନ୍ଦର କେଶଗୁଚ୍ଛ ଧାରଣ ପୂର୍ବକ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରନ୍ତି ସେମାନଙ୍କୁ ରକ୍ଷା କରିବା ପାଇଁ। ଦ୍ୟାଟ୍ ଇଜ୍ ଦି ମିନିଂ ଅଫ୍ ପୁଲସ୍ତୟ। ସୋ କପର୍ଦିନେ ଆଣ୍ଡ ପୁଲସ୍ତୟେ ଚ, କପର୍ଦିନେ ଚ ପୁଲସ୍ତୟେ ଚ, ଅପରପକ୍ଷରେ ତାଙ୍କର ଗୋଟେ ଜଟା ସଦୃଶ କେଶଗୁଚ୍ଛ ଅଛି, ଅନ୍ୟପକ୍ଷରେ ତାଙ୍କର କେଶଗୁଚ୍ଛ ଏତେ ସୁନ୍ଦର, ଭକ୍ତମାନଙ୍କୁ ସେ ଏତେ ଆକର୍ଷିତ କରନ୍ତି। ଆଉ ସ୍ୱାମୀଙ୍କ ପାଇଁ ଏ ମନ୍ତ୍ରଟି ଏକଦମ ପ୍ରଯୁଜ୍ୟ। ଆମ ସ୍ୱାମୀଙ୍କର ଯୋଉ କେଶଗୁଚ୍ଛ, ସୁନ୍ଦର କେଶଗୁଚ୍ଛ, ସେ କେଶଗୁଚ୍ଛ ସଦୃଶ କେଶଗୁଚ୍ଛ ଆଉ ସଂସାରରେ କାହାର ଅଛି ନା? ତ ସେହି କେଶଗୁଚ୍ଛକୁ ମସ୍ତକରେ ଧାରଣ କରି ସ୍ୱାମୀ ଆସନ୍ତି ଆମ ସମସ୍ତଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ ଦେବା ପାଇଁ।
ଭଗବାନ କୃଷ୍ଣଙ୍କୁ ଋଷିକେଶ ବୋଲି କୁହାଯାଏ, ଆମେ ସମସ୍ତେ ଜାଣିଛେ। ହୃଷ ଶବ୍ଦର ଅର୍ଥ ହେଉଛି ଜଟା, ଅର୍ଥାତ୍ ଯିଏ ମସ୍ତକରେ ଜଟା ଧାରଣ କରନ୍ତି ତାଙ୍କୁ ଋଷିକେଶ ବୋଲି କୁହାଯାଏ। ତ କୃଷ୍ଣଙ୍କୁ ଯେହେତୁ ଋଷିକେଶ ବୋଲି କୁହାଯାଏ, ତା ମାନେ ତାଙ୍କର ଏକ ଜଟା ସଦୃଶ, ତାଙ୍କର କେଶଗୁଚ୍ଛ ଜଟା ସଦୃଶ ହିଁ ଥିଲା। ତ କୃଷ୍ଣ ମଧ୍ୟ ଜଟାଧାରୀ ଥିଲେ। ଆମେ କୃଷ୍ଣଙ୍କର ଯେଉଁ ଫଟୋ ଇତ୍ୟାଦି ସବୁ ଦେଖୁଛେ, ସେଥିରେ କୃଷ୍ଣଙ୍କ ଜଟାଧାରୀ ଥିଲେ ବୋଲି ପ୍ରତୀୟମାନ ହେଉନାହିଁ, କିନ୍ତୁ ଋଷିକେଶ ନା ଏହା ଆମକୁ ସୂଚନା ଦେଉଛି ଯେ ଭଗବାନ କୃଷ୍ଣ ମଧ୍ୟ ଜଟାଧାରୀ ଥିଲେ। ତ ହୃଷ ଶବ୍ଦର ଅର୍ଥ ହେଉଛି ଜଟା। କେଶ ଶବ୍ଦର ଆଉ ଗୋଟିଏ ଅର୍ଥ ହେଉଛି ଯାହା ଯେ ଦି ରେଜ୍ ଅଫ୍ ରେଡିଆନ୍ସ, ପ୍ରତ୍ୟେକ କେଶରୁ ଯାହାର କିରଣ ବିଚ୍ଛୁରିତ ହେଉଥାଏ, ଆନନ୍ଦର କିରଣ, ପ୍ରଜ୍ଞାର କିରଣ ବିଚ୍ଛୁରିତ ହେଉଥାଏ। ସୋ ଭଗବାନଙ୍କ ପରି ସୁନ୍ଦର କେଶ ଗୁଚ୍ଛ, ସୋ କପର୍ଦିନେ ହେଉଛି ଜଟାଧାରୀ ଏବଂ ପୁଲସ୍ତୟ ହେଉଛନ୍ତି ସେହି ଭଗବାନ ଯିଏ ଏକ ସୁନ୍ଦର କେଶ ଗୁଚ୍ଛ ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆମେ ଯେତେବେଳେ ଭଗବାନଙ୍କୁ ପୂଜା କରୁ, ଯେତେବେଳେ ଷୋଡ଼ଶ ଉପଚାର ପୂଜା କରୁ, ଆମେ ଏ ମନ୍ତ୍ରରେ ତାଙ୍କୁ ଭଗବାନଙ୍କୁ ପୂଜା କରୁ, ଓଂ ଶ୍ରୀ ସର୍ବସିଦ୍ଧି ପ୍ରଦାୟ ନମଃ କେଶାନି ପୂଜୟାମି, ଓଂ ଶ୍ରୀ ପ୍ରେମ ରୂପାୟ ନମଃ ଶିରଃ ପୂଜୟାମି, ଓଂ ଶ୍ରୀ ପ୍ରସନ୍ନ ବଦନାୟ ନମଃ ମୁଖଂ ପୂଜୟାମି, ଓଂ ଶ୍ରୀ ମନୋବାଗ ଅତୀତାୟ ନମଃ ନାସିକଂ ପୂଜୟାମି, ଓଂ ଶ୍ରୀ ବହୁରୂପ ବିଶ୍ୱମୂର୍ତ୍ତୈ ନମଃ କର୍ଣ୍ଣୌ ପୂଜୟାମି, ଓଂ ଶ୍ରୀ ପୁଣ୍ୟବୀକ୍ଷଣାୟ ନମଃ ନେତ୍ରାଣି ପୂଜୟାମି, ଓଂ ଶ୍ରୀ ସଙ୍ଗରହିତାୟ ନମଃ ଫାଳଂ ପୂଜୟାମି, ଓଂ ଶ୍ରୀ ସର୍ବସିଦ୍ଧିପ୍ରଦାୟ ନମଃ କେଶାନି ପୂଜୟାମି। ତ ସର୍ବସିଦ୍ଧି ପ୍ରଦାୟ ନମଃ କେଶାନି ପୂଜୟାମି, ଯେଉଁ କେଶକୁ ପୂଜା କରିବା ଦ୍ୱାରା ଆମକୁ ସବୁ ପ୍ରକାର ସିଦ୍ଧି ପ୍ରାପ୍ତ ହୁଏ, ସେ ହେଉଛି ସେ କେଶର ମହାତ୍ମ୍ୟ। ଆମେ ସେଥିପାଇଁ ପ୍ରତ୍ୟେକ ପୂଜା କଲାବେଳେ ତାଙ୍କର କେଶକୁ ଆରାଧନା କରୁ, ତାଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଆରାଧନା କରୁ। ସେ ମୃଣ୍ମୟ ଶରୀର ରୂପରେ ନୁହନ୍ତି, ଚିନ୍ମୟ ସତ୍ତା ଭାବରେ ଆମ ଆଗରେ ଅବତୀର୍ଣ୍ଣ ହୁଅନ୍ତି। ତ ସେ କେଶ ସର୍ବସିଦ୍ଧି ଆମକୁ ପ୍ରଦାନ କରେ, ସବୁ ପ୍ରକାର ସଫଳତା ସେ ଆମକୁ ପ୍ରଦାନ କରେ। ଏହି ପ୍ରସଙ୍ଗରେ ଯଦି ଆମେ ଚମକମ୍ ପାଖକୁ ଟିକେ ଯିବା, ସୋ ଚମକମ୍ର ନବମ ଅନୁବାକରେ ବର୍ଣ୍ଣନା କରାହେଇଛି ଯେ ନବମ ଅନୁବାକରେ କ'ଣ କ'ଣ ସିଦ୍ଧି ଆମକୁ ଦରକାର, କେଉଁ ସିଦ୍ଧି ପାଇଁ ଆମେ ତାଙ୍କୁ ପ୍ରାର୍ଥନା କରୁଛେ। କପର ଦିନେଚ ପୁଲସ୍ତୟେଚ, ସୋ ଭଗବାନଙ୍କୁ ଯେତେବେଳେ ଏହି ରୂପରେ ଆମେ ଆରାଧନା କରୁଛେ, ପୁଲସ୍ତୟ ରୂପରେ ଯେତେବେଳେ ଭଗବାନଙ୍କୁ ଆରାଧନା କରୁଛେ, ସେ ଆମକୁ କ'ଣ ସିଦ୍ଧି ଦେବେ, କେଉଁ ପ୍ରକାର ସିଦ୍ଧି ଆମକୁ ସେ ଦେବେ। ସର୍ବସିଦ୍ଧି ପ୍ରଦାୟ ନମଃ କେଶାନି ପୂଜୟାମି, ସେ କ'ଣ ସିଦ୍ଧି ଆମକୁ ଦେବେ, ସୋ କ'ଣ ସିଦ୍ଧି ଆମେ ତାଙ୍କଠାରୁ ପ୍ରାପ୍ତ କରିବା, ସେ କଥା ଆମେ ଯଦି ଚମକମ୍କୁ ଯିବା, ଚମକମ୍ର ନବମ ଅନୁବାକରେ ବର୍ଣ୍ଣନା କରାଯାଇଛି ପ୍ରକୃତରେ କ'ଣ ସିଦ୍ଧି ସେ ପ୍ରଦାନ କରନ୍ତି। ଅଗ୍ନିଶ୍ଚମେ ଘର୍ମଶ୍ଚମେ ଅର୍କଶ୍ଚମେ ସୂର୍ଯ୍ୟଶ୍ଚମେ ପ୍ରାଣଶ୍ଚମେ ସ୍ୱମେଧଶ୍ଚମେ ପୃଥିବୀଚମେ ଧୀତିଶ୍ଚମେ ଧୀତିଶ୍ଚମେ ଦ୍ୱୌଶ୍ଚମେ, ତାର ଅର୍ଥ ହେଉଛି ଏମିତି ଅଛି, ତାର ଅର୍ଥ ହେଉଛି ଆମେ ଏଠି ଭଗବାନଙ୍କୁ ମାଗୁଛେ, ହେ ପ୍ରଭୁ ମୋତେ ଯଜ୍ଞ କର୍ମ ସମ୍ପାଦନ କରିବା ପାଇଁ ମୋତେ ସମର୍ଥ କର, ଯଜ୍ଞ କର୍ମ ସମ୍ପାଦନ ମୁଁ କରିବାର ସାମର୍ଥ୍ୟ ହାସଲ କରେ, ଯଜ୍ଞ ପାଇଁ ଯାହା ଉପାଦାନ ଦରକାର ସେସବୁ ମୋତେ ସହଜରେ ଉପଲବ୍ଧ ହେଉ, ଯଜ୍ଞ ପାଇଁ ଯେଉଁ ଅନୁକୂଳ ସମୟ ଦରକାର ସେ ଅନୁକୂଳ ସମୟ ମୋତେ ପ୍ରାପ୍ତ ହେଉ, ଯଜ୍ଞ ପାଇଁ ଦେବତାମାନଙ୍କର ଶୁଭ ଦୃଷ୍ଟି ମୋ ଉପରେ ପତିତ ହେଉ, ଶୁଭ ଦୃଷ୍ଟି ସେମାନଙ୍କର ମୋ ଉପରେ ରହୁ, ସୋ ଯଜ୍ଞ ବିଧି ମୁଁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବାର କ୍ଷମତା ମୋ ପାଖରେ ଆସୁ, ସମସ୍ତ ବେଦମନ୍ତ୍ର ସଠିକ୍ ଭାବରେ ଉଚ୍ଚାରିତ ମୁଁ କରିପାରେ, ଏ ଆଶୀର୍ବାଦ ମୋତେ କରନ୍ତୁ। ତ ଏହିସବୁ ସିଦ୍ଧି ଆମେ ମାଗିଦେଉଛେ ଭଗବାନଙ୍କୁ। ମୋଟାମୋଟି ଭାଗରେ ଯଜ୍ଞ ସମ୍ପାଦନ କରିବା ପାଇଁ ଯାହା ଯାହା ଆବଶ୍ୟକ ସେ ସବୁ ଆବଶ୍ୟକତାକୁ ପରିପୂରଣ କରିବା ପାଇଁ ଆମେ ଚମକମ୍ରେ ନବମ ଅନୁବାକରେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ମୁଁ ଯଜ୍ଞାଗ୍ନି ପ୍ରଜ୍ୱଳିତ କରିପାରେ, ମୁଁ ଧାର୍ମିକ ବିଧି ବ୍ୟବସ୍ଥା ସମ୍ପାଦିତ କରିପାରେ, ମୁଁ ଉପଯୁକ୍ତ ନୈବେଦ୍ୟ ଦେବା ପାଇଁ ସକ୍ଷମ ହୋଇପାରେ, ମୁଁ ଅଶ୍ୱମେଧ ସମ୍ପାଦନ କରିପାରେ, ପୃଥିବୀ ଦିତି ଅଦିତି ଦ୍ୱୟ ଇତ୍ୟାଦି ମୋ ପ୍ରତି ଶୁଭ ହୁଅନ୍ତୁ, ଛନ୍ଦ ଏବଂ ବେଦମନ୍ତ୍ରଗୁଡ଼ିକ ସଠିକ୍ ଭାବରେ ଉଚ୍ଚାରିତ ହେଉ,
ତୁ ଇଏ ସବୁ ଏବଂ ଯଜ୍ଞ ପାଇଁ ମୋର ଶାରୀରିକ ଆବଶ୍ୟକତା ଯାହା ଶାରୀରିକ ତପ ଆବଶ୍ୟକତା ଯାହା ସେ ତପ ଅଭ୍ୟାସ ମୁଁ କରିପାରେ ଏ ସବୁ କଥା ଆମେ ଭଗବାନଙ୍କୁ ମାଗୁଛୁ। ଏବଂ ୟାର ଆଉ ଗୋଟିଏ ଦିଗ ଅଛି, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଅଛି। ଏ ଚମକମ୍ ନବମ ଅନୁବାକର ଶେଷ ମନ୍ତ୍ରକୁ ଯଦି ଆପଣ ଦେଖିବେ, ଶେଷ ମନ୍ତ୍ରରେ କୁହାହଉଛି ଅହୋରାତ୍ରୁ ବୃଷ୍ଟିଆ ଚମେ, ଦିନ ରାତି ବର୍ଷା ହଉ, ମୁଁ ଯଜ୍ଞ କର୍ମ କ'ଣ ପାଇଁ ସମ୍ପାଦନ କରିବି? ମୁଁ ଯଜ୍ଞ କର୍ମ ଏଇଥିପାଇଁ ସମ୍ପାଦନ କରିବି ଯାହାର ଫଳସ୍ୱରୂପ ଦିନ ରାତି ବର୍ଷା ହଉ, ଏବଂ ବର୍ଷା ହେବା ଫଳରେ ସେ ସମୟର ମେଜର ପ୍ରଫେସନ୍ ଥିଲା କୃଷି, ଏଗ୍ରିକଲଚର। ଲୋକମାନେ ନିଜର ଜୀବିକା ନିର୍ବାହ କରୁଥିଲେ କୃଷି କାର୍ଯ୍ୟ ସମ୍ପାଦନ କରି। ତେଣୁ ଯଜ୍ଞର ଫଳସ୍ୱରୂପ ଭଗବାନ ଅହରାତ୍ର ବର୍ଷା ପ୍ରଦାନ କରନ୍ତୁ ବୋଲି ଆମେ ତାଙ୍କୁ ପ୍ରାର୍ଥନା କରୁଥିଲେ। ଆଉ ବର୍ଷା ହେଲେ କେବଳ ମୋ ପାଇଁ ହବ ନାହିଁ, ମୁଁ ଯାହା କିଛି ଏଠି ମୋ ପାଇଁ ମାଗୁଛି, ଆଉ ଟିକେ ଉର୍ଦ୍ଧ୍ୱକୁ ଯାଇ ମୋ ପରିବେଶ, ମୋ ପରିସ୍ଥିତି, ମୋ ସମାଜ ପାଇଁ ମୁଁ ମାଗୁଛି। ବର୍ଷା ହଉ, ବର୍ଷା ଦ୍ୱାରା ଶସ୍ୟ ଶ୍ୟାମଳା ହଉ ଏ ପୃଥିବୀ, ଯାହାଦ୍ୱାରା ସମସ୍ତେ ଜୀବନ ଧାରଣ କରିବାର ସୁଯୋଗ ପାଆନ୍ତୁ। ସୋ ଭଗବାନ ଚାରୋଟି କଥା କହିଛନ୍ତି, ବ୍ୟଷ୍ଟି, ସମଷ୍ଟି, ସୃଷ୍ଟି ଏବଂ ପରମେଷ୍ଟି। ଯୋଉ ଚମକମ୍ରେ ଏ ବ୍ୟଷ୍ଟି ଏବଂ ସମଷ୍ଟି କଥା କୁହାଯାଇଛି, ଯୋଉ ବିଶେଷ କରି ନବମ ଅନୁଭାଗରେ। ବ୍ୟଷ୍ଟି କହିଲେ ବ୍ୟକ୍ତି ବିଶେଷ, ମୋର ଯାହା ଆଧ୍ୟାତ୍ମିକ ସାଧନା ପାଇଁ ଯାହା ଆବଶ୍ୟକତା, ଯଜ୍ଞ କରିବା ପାଇଁ ଯାହା ଯାହା ଆବଶ୍ୟକତା, ମୁଁ ସବୁ ମାଗୁଛି ତାଙ୍କୁ, ମୋର ସବୁ ଏସବୁ ଦରକାର। ତା ସହିତ ବ୍ୟଷ୍ଟି ସହିତ ସମଷ୍ଟି ମୁଁ ଅହରାତ୍ର ବର୍ଷା ହଉ ବୋଲି ମାଗୁଛି। ଅହରାତ୍ର ୟୋ ବୃଷ୍ଟ୍ୟା ଚମେ, ତ ଅହରାତ୍ର ବୃଷ୍ଟିପାତ ହଉ ବୋଲି ମାଗୁଛି, ତାଦ୍ୱାରା ପୃଥିବୀ ଶସ୍ୟ ଶ୍ୟାମଳା ହବ, ସମସ୍ତେ ନିଜର ଜୀବିକା ନିର୍ବାହ ସହଜରେ କରିପାରିବେ, ଏକଥା ମୁଁ ସମଷ୍ଟି ପାଇଁ ମାଗୁଛି। ସୋ ବ୍ୟଷ୍ଟି ଏବଂ ସମଷ୍ଟି, ସୋ ଚମକମ୍ ରିପ୍ରେଜେଣ୍ଟସ୍ ବ୍ୟଷ୍ଟି ଆଣ୍ଡ ସମଷ୍ଟି। ଆଉ ନମକମ୍ରେ ଆମେ ଏବେ ଏବେ ଆଲୋଚନା କଲେ, ବିଶେଷ କରି ନବମ ଅନୁବାକରେ, ସୃଷ୍ଟି ଏବଂ ପରମେଷ୍ଟି। ପରମେଷ୍ଟି ଇଜ୍ ପ୍ରେଜେଣ୍ଟ ଏଭ୍ରି ହ୍ୱେୟାର୍ ଇନ୍ ଦ ସୃଷ୍ଟି, ସୃଷ୍ଟିର ପ୍ରତ୍ୟେକ ଅଣୁ ପରମାଣୁରେ ସେ ପରମେଷ୍ଟି ବିଦ୍ୟମାନ, ସେ ଈଶ୍ୱର ବିଦ୍ୟମାନ। ତ ଭଗବାନ ଯୋଉ ଚାରୋଟି କଥା କହିଛନ୍ତି, ବ୍ୟଷ୍ଟି, ସମଷ୍ଟି, ସୃଷ୍ଟି ଏବଂ ପରମେଷ୍ଟି, ଇଏ ଚାରୋଟି ଯାକ କଥା ନବମ ଅନୁବାକ ନମକମ୍ ଏବଂ ନବମ ଅନୁବାକ ଚମକମ୍ରେ ଭଲ ଭାବରେ ପ୍ରତିଫଳିତ ହୋଇଛି। ଆଉ ଗୋଟିଏ କଥା ମଧ୍ୟ ଏଠି ଆମକୁ ଦେଖିବାକୁ ପଡ଼ିବ, ଯଜ୍ଞ ଦ୍ୱାରା ବୃଷ୍ଟିପାତ ହୁଏ କଥା ଆମେ ସମସ୍ତେ ଜାଣିଛେ, କିନ୍ତୁ ଆଉ ଗୋଟିଏ ରିଅଲ ଲାଇଫ୍ ଇନ୍ସିଡେଣ୍ଟ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି ଯେ ଯଜ୍ଞର ପ୍ରକୃତରେ ପ୍ରଭାବ କ'ଣ ଆମ ଜୀବନ ପାଇଁ ରହିଛି। ଯେତେବେଳେ 1984 1984ରେ ଗୋଟେ ବଡ଼ ଡିଜାଷ୍ଟର ଘଟିଥିଲା ଭୋପାଳରେ, ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି, ସେତେବେଳେ 42 tons ଅଫ୍ ମିଥାଇଲ୍ ଆଇସୋସିଆନେଟ୍, ତ ବିଷାକ୍ତ ଗ୍ୟାସ୍ ନିର୍ଗତ ହେଇଥିଲା ଗୋଟେ ଫ୍ୟାକ୍ଟ୍ରିରୁ, ଲିକେଜ୍ ହେଇଥିଲା ସେ ଗ୍ୟାସ୍ 1984 December 2-3 ରାତିରେ। ଥାଉଜେଣ୍ଡ ଅଫ୍ ପିପୁଲ ଡାଏଡ୍, ଓଭର 5,50,000 ପିପୁଲ ସଫର୍ଡ ଡିଜାବିଲିଟିଜ୍, 500,000ରୁ ଉର୍ଦ୍ଧ୍ୱ ଲୋକ ଡିଜେବଲ୍ ହେଇଗଲେ, ଏବଂ ତାର ପ୍ରଭାବ ଏବେ ମଧ୍ୟ ସେ ଜାଗାରେ ଦୃଶ୍ୟମାନ ହେଉଛି ତାର ପ୍ରଭାବ, ଏତେ ଶକ୍ତିଶାଳୀ, ଏତେ ବିଷାକ୍ତ ଥିଲା ସେ ଗ୍ୟାସ୍ର ପ୍ରଭାବ। ଜାନୁଆରୀ ମାସ 1985 ଏପ୍ରିଲ ସାତ ତାରିଖ 1985 ନ୍ୟୁଜ୍ ପେପରରେ ବାହାରିଥିଲା, ହେଡିଂ ଥିଲା ବେଦିକ ୱେ ଟୁ ବିଟ୍ ପଲ୍ୟୁସନ୍। ଏହି ହେଡିଂରେ ନ୍ୟୁଜ୍ ବାହାରିଥିଲା April 7, 1985ର। ତିନୋଟି ଘଟଣା ବର୍ଣ୍ଣନା କରାଯାଇଥିଲା ସେ ନ୍ୟୁଜ୍ ପେପରରେ, ଏଇ ରିଲେଟେଡ୍ ଟୁ ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି। ଏସ୍ଏଲ୍ ଖୁସୁଆ ବୋଲି ଗୋଟିଏ ପରିବାର ସେ December 2 ରାତିରେ ଯେତେବେଳେ ସଫୋକେସନ୍ ଅନୁଭବ କଲେ, ଗ୍ୟାସ୍ର ପ୍ରଭାବ ଯେତେବେଳେ ତାଙ୍କ ଉପରେ ପଡ଼ିଲା, ତତ୍କ୍ଷଣାତ୍ ତାଙ୍କ ପରିବାରର ଲୋକମାନେ, ପିଲାମାନେ, ସ୍ତ୍ରୀ ପିଲାମାନେ ସମସ୍ତେ ବସିକରି ଅଗ୍ନିହୋତ୍ର ସମ୍ପାଦନ କରିଥିଲେ, ଏବଂ ଅଗ୍ନିହୋତ୍ର ଯଜ୍ଞ 20 କରିବା ଫଳରେ ଯେଉଁ ଟେରିବୁଲ ସିମ୍ପଟମ୍ସ ଥିଲା, ଗ୍ୟାସ୍ର ପ୍ରଭାବ ତାଙ୍କ ଉପରେ ଯେଉଁ ପଡ଼ୁଥିଲା, ମିରାକ୍ୟୁଲସ୍ଲି ଅଲ୍ ଦି ସିମ୍ପଟମ୍ସ ଡିସାପିୟର୍ଡ, ସଠିକ୍ ଭାବରେ ଅଗ୍ନିହୋତ୍ର ସମ୍ପାଦନ କରିପାରିଥିଲେ।
ସୋ ଅଗ୍ନିହୋତ୍ର ଇଜ୍ ଏ ବେଦିକ ସାକ୍ରିଫାଇସ୍ ବେସ୍ଡ ଅନ୍ ବେଦିକ ସାଇନ୍ସେସ୍ ଅଫ୍ ବାୟୋ ଏନର୍ଜି ମେଡିସିନ୍ ଏଗ୍ରିକଲଚର୍ ଆଣ୍ଡ କ୍ଲାଇମେଟ୍ ଇଞ୍ଜିନିୟରିଂ ସୋ ଅଗ୍ନିହୋତ୍ରର ଯାହା ବିଧି ଅଛି ତାହା ସବୁ ବାୟୋ ଏନର୍ଜି ମେଡିସିନ୍ ଏଗ୍ରିକଲଚର୍ କ୍ଲାଇମେଟ୍ ଇଞ୍ଜିନିୟରିଂ ଉପରେ ପର୍ଯ୍ୟବେସିତ ସେଦିନ ଏକ୍ସପେରିମେଣ୍ଟ କରାହେଇଥିଲା ଏସ୍ ଏଲ୍ ଖୁସୱାଙ୍କ ପରିବାର ଇଏ ବିରାଟ ଡିଜାଷ୍ଟରରୁ ବଞ୍ଚି ଯାଇଥିଲେ ସୋ ଯଜ୍ଞରୁ ଯେଉଁ ଧୂଆଁ ନିର୍ଗତ ହୁଏ ସେ ଧୂଆଁର କ୍ୟାରେକ୍ଟରିଷ୍ଟିକ୍ ହେଉଛି ଦ ହାର୍ମଫୁଲ୍ ରେଡିଏସନ୍ ଗୁଡ଼ାକ ଆଟ୍ମୋସ୍ଫିୟର୍ରେ ଥାଏ ସେ ସବୁଗୁଡ଼ାକୁ ଏକାଠି କରିଦିଏ ଅଲ୍ ଦି ହାର୍ମଫୁଲ୍ ରେଡିଏସନ୍ସ ଦେ ଗ୍ୟାଦର ଟୁଗେଦର ଆଟ୍ ୱାନ୍ ପ୍ଲେସ୍ ଏବଂ ତାକୁ ସେ ନ୍ୟୁଟ୍ରାଲାଇଜ୍ କରିଦିଏ ଦି ସ୍ମୋକ୍ ନ୍ୟୁଟ୍ରାଲାଇଜେସ୍ ଦେୟାର ରେଡିଓ ଆକ୍ଟିଭ୍ ଏଫେକ୍ଟ ସୋ ତାର ନେଗେଟିଭ୍ ଏଫେକ୍ଟକୁ ନ୍ୟୁଟ୍ରାଲାଇଜ୍ କରିଦିଏ ଇଏ ହେଉଛି ଧୂଆଁର କ୍ୟାରେକ୍ଟରିଷ୍ଟିକ୍ ଯଜ୍ଞରୁ ନିର୍ଗତ ହେଉଥିବା ଧୂଆଁ ସୋ ଯଜ୍ଞ ଯେ କେବଳ ବୃଷ୍ଟିପାତରେ ସହାୟକ ହୁଏ ତାହା ନୁହେଁ ଆମକୁ ବଡ଼ ବଡ଼ ବିପଦରୁ ମଧ୍ୟ ସେ ମୁକୁଳେଇ ଦେଇପାରେ ସେ ମୁକ୍ତ କରିଦେଇପାରେ ସୋ ଚମକମରେ ଆମେ ସେଇ ଯଜ୍ଞ କରିବାର ଯେଉଁ କ୍ଷମତା ସେ ଦକ୍ଷତା ସେଇ ସିଦ୍ଧି ଆମେ ଭଗବାନଙ୍କୁ ମାଗୁଛେ ହେ ପ୍ରଭୁ ମୋତେ ସେ ଯଜ୍ଞ କରିବାର ସିଦ୍ଧି ପ୍ରାପ୍ତ ହେଉ ଏଠି ପ୍ରଶ୍ନ ଉଠିପାରେ ଯେ ସମସ୍ତେ କ'ଣ ଏ ଯଜ୍ଞ କରିପାରିବେ ପ୍ରକୃତରେ କ'ଣ ସମସ୍ତଙ୍କ ପାଖରେ ଦକ୍ଷତା ଆସିବ ଯଜ୍ଞର ଯେଉଁ ରିଚୁଆଲିଷ୍ଟିକ୍ ପ୍ରୋସିଜିଓର ଇତ୍ୟାଦି ଅଛି ସମସ୍ତେ ଏହା କରିପାରିବେ ଏଇଠି ଆମେମାନେ ଅତ୍ୟନ୍ତ ସୌଭାଗ୍ୟବାନ ଯେ ଭଗବାନ କୃପା କରି ଆମକୁ ସେ ଯଜ୍ଞ କରିବାର ସୁଯୋଗ ଦେଇଛନ୍ତି ଗୋଟିଏ ଯଜ୍ଞ ନୁହେଁ ଅନେକ ଯଜ୍ଞ ଅନେକ ଯଜ୍ଞ ଯେତେବେଳେ ଆମେ ସତ୍ୟସାଇ ସଂଗଠନ ମାଧ୍ୟମରେ କାର୍ଯ୍ୟ ସମ୍ପାଦନ କରୁଛେ କେତେ ଯଜ୍ଞ କରୁଛେ ତାର କିଛି ହିସାବ ନାହିଁ ଆମେ ନିତ୍ୟ ଅନ୍ନଦାନ କରୁଛେ ନାରାୟଣ ସେବା କରୁଛେ ଅମୃତ କଳସ ବିତରଣ କରୁଛେ ଅନ୍ନଯଜ୍ଞ ଆମେ ବାଳ ବିକାଶ କାର୍ଯ୍ୟକ୍ରମ ପରିଚାଳନା କରୁଛେ ସ୍ୱାମୀ ବିବେକାନନ୍ଦ କୁହନ୍ତି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ନଲେଜ୍ ଇଜ୍ ଦ ବେଷ୍ଟ ଫର୍ମ ଅଫ୍ ସେବା ଯଦି ଜ୍ଞାନକୁ ବିତରଣ କରିବା ହେଉଛି ସର୍ବୋତ୍କୃଷ୍ଟ ସେବା ଯେଉଁଟା ଆମ ବାଳ ବିକାଶ ଗୁରୁମା ଗୁରୁମାନେ କରୁଛନ୍ତି ଅହରହ କରୁଛନ୍ତି ତାଙ୍କର ନଲେଜ୍କୁ ସେୟାର କରୁଛନ୍ତି ୱିଥ୍ ଏଭ୍ରିବଡ଼ି ସୋ ବାଳ ବିକାଶ ଆମେ କରୁଛେ ଜ୍ଞାନଯଜ୍ଞ ନିତ୍ୟ ଶିକ୍ଷାଦାନ ଆମେ କରୁଛେ ବିଦ୍ୟାଯଜ୍ଞ ପୂଜା କରୁଛେ ଲକ୍ଷ୍ୟାର୍ଚ୍ଚନା କରୁଛେ ପାରାୟଣ କରୁଛେ ଦେବଯଜ୍ଞ ଭଜନ କରୁଛେ ନଗର ସଂକୀର୍ତ୍ତନ କରୁଛେ ନାମଯଜ୍ଞ ଜପ କରୁଛେ ଲିଖିତ ଜପ କରୁଛେ ଗାୟତ୍ରୀ ଜପ କରୁଛେ ମହାମୃତ୍ୟୁଞ୍ଜୟ ଜପ କରୁଛେ ଜପଯଜ୍ଞ ଷ୍ଟଡି ସର୍କଲ ସତ୍ସଙ୍ଗ ଇତ୍ୟାଦି କରୁଛେ ଋଷି ଯଜ୍ଞ ଆନିମଲ୍ କେୟାର କରୁଛେ ସାଇ କରୁଣା ମାଧ୍ୟମରେ ଜୀବଜନ୍ତୁମାନଙ୍କର ଯତ୍ନ ନେଉଛେ ଭୂତଯଜ୍ଞ ଏବଂ ସର୍ବୋପରି ଅନେକ ପ୍ରକାର ସେବା କାମ ଆମେ କରୁଛେ ହେଲ୍ଥ ସେବାଠାରୁ ଆରମ୍ଭ କରି ଡିଜାଷ୍ଟର ମ୍ୟାନେଜମେଣ୍ଟ ସେବା ପର୍ଯ୍ୟନ୍ତ ସାନିଟେସନ ଇତ୍ୟାଦି ଅନେକ ସେବା କରୁଛେ ମନୁଷ୍ୟ ଯଜ୍ଞ ଆଉ କେତେ ଯଜ୍ଞ ଆମେ କରନ୍ତେ ଅନ୍ନଯଜ୍ଞ ଜ୍ଞାନଯଜ୍ଞ ବିଦ୍ୟାଯଜ୍ଞ ଦେବଯଜ୍ଞ ନାମଯଜ୍ଞ ଜପଯଜ୍ଞ ଋଷିଯଜ୍ଞ ଭୂତଯଜ୍ଞ ମନୁଷ୍ୟଯଜ୍ଞ ଏ ସବୁ ପ୍ରକାର ଯଜ୍ଞ ଆମେ ସମ୍ପାଦନ କରୁଛେ ଆମ ସଂଗଠନ ମାଧ୍ୟମରେ ହାଉ ବ୍ୟୁଟିଫୁଲ୍ ଆୱାର ଅର୍ଗାନାଇଜେସନ୍ ଇଜ୍ ସେଥିପାଇଁ ଭଗବାନ କହିଲେ ଦି ଭେରି ଫଣ୍ଡାମେଣ୍ଟାଲ ଅବଜେକ୍ଟିଭ୍ ଅଫ୍ ଅର୍ଗାନାଇଜେସନ୍ ଇଜ୍ ଟୁ ଆୱେକେନ୍ ଇନ୍ ମ୍ୟାନ୍ ଦି ଆୱେର୍ନେସ୍ ଅଫ୍ ଡିଭିନିଟି ଇନ୍ହେରେଣ୍ଟ ଇନ୍ ହିମ୍ ପ୍ରତ୍ୟେକ ମଣିଷ ଭିତରେ ନମକମରେ ଯାହା ବର୍ଣ୍ଣନା କରାଯାଇଛି ଦିବ୍ୟ ସତ୍ତା ସର୍ବତ୍ର ବିଦ୍ୟମାନ ତ ଆମ ଭିତରେ ଥିବା ସେ ଦିବ୍ୟ ସତ୍ତାର ଉନ୍ମିଳନ କରାଇବା ହେଉଛି ସତ୍ୟସାଇ ସଂଗଠନର ଉଦ୍ଦେଶ୍ୟ ଦି ମୌଳିକ ଉଦ୍ଦେଶ୍ୟ ଦି ଭେରି ଫଣ୍ଡାମେଣ୍ଟାଲ ଅବଜେକ୍ଟିଭ୍ ଦି ଆୱେକେନ୍ ଇନ୍ ମ୍ୟାନ୍ ଦି ଆୱାରନେସ୍ ଅଫ୍ ଡିଭିନିଟି ସେ ଦୈବତ୍ୱ ଯେ ଆମ ଭିତରେ ଅଛି ତାହାର ଉନ୍ମିଳନ କରିବା ତାହାର ଉନ୍ମିଳନ ଘଟିବା ହିଁ ହେଉଛି ଏ ସଂଗଠନର ଉଦ୍ଦେଶ୍ୟ ଏବଂ ତାହା ପାଇଁ ଯେଉଁ ଯେଉଁ ଯଜ୍ଞର ଆବଶ୍ୟକତା ହୁଏ ଅନ୍ନଯଜ୍ଞ ଠାରୁ ଆରମ୍ଭ କରି ଆଉ ଯାହା ଯାହା ଯଜ୍ଞ ଆମେ ବର୍ତ୍ତମାନ ଆଲୋଚନା କଲେ ସେ ସବୁ ଯଜ୍ଞ ଆମେ ସମ୍ପାଦନ କରୁଛେ ଏବଂ ଚମକମରେ ଭଗବାନଙ୍କୁ ପ୍ରାର୍ଥନା କରୁଛେ ହେ ପ୍ରଭୁ କେବଳ ଘୃତ ଯଜ୍ଞ ନୁହେଁ ଏ ସବୁ ଯଜ୍ଞ ସମ୍ପାଦନ କରିବା ପାଇଁ ମୋ ପାଖରେ ଯେଉଁ ସାମର୍ଥ୍ୟ ମୋ ପାଖରେ ଯେଉଁ ଶକ୍ତି ଦରକାର ସେ ସବୁ ତମେ ମୋତେ ଦିଅ ମୁଁ ସେ ସବୁକୁ ପ୍ରାପ୍ତ କରିପାରେ ହେଉଛି ଆମ ସଂଗଠନର ମହାନ ଉଦ୍ଦେଶ୍ୟ କେତେ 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 ବିରାଟ ସଂଗଠନର ଆମେ ସଦସ୍ୟ ସେଥିପାଇଁ ୱି ମଷ୍ଟ ବି ପ୍ରାଉଡ୍ ଅଫ୍ ଦ୍ୟାଟ୍ ଆମେ ସେଥିପାଇଁ ଗର୍ବ ଅନୁଭବ କରିବା ଦରକାର ଏ ଜନ୍ମରେ ଅନ୍ତତଃ ପକ୍ଷେ ଆମକୁ ସେ ସୁଯୋଗ ପ୍ରାପ୍ତ ହୋଇଛି ସେ ସୁଯୋଗକୁ ହାତ ଛଡ଼ା କରିବା ଉଚିତ ନୁହେଁ ଯେତେବେଳେ ସମିତି ଭଗବାନ ପ୍ରଥମ ଥର ପାଇଁ ଲଞ୍ଚ କଲେ 21 ଅକ୍ଟୋବର 1961 ଭଗବାନ କହିଲେ ଆଇ ଆମ୍ ଲଞ୍ଚିଂ ଏ ସେବା ସମିତି
The person who become members of this samiti perform selfless service will be liberated from cycles of birth and death. Janma murtura bandhanaru se moksha labha karibe. Je ei sanghatanare rahi ei jagya gudika sampadana karibo. Se nischita bhavare janma murtura chakra ru uddhara paibo. Ebong Bhagavan kohuchanti not just them but their children, grandchildren and great grandchildren. Kebala semane nuhanti. ସେମାନଙ୍କର ଚିଲଡ୍ରେନ୍, ସେମାନଙ୍କର ଗ୍ରାଣ୍ଡ ଚିଲଡ୍ରେନ୍, ସେମାନଙ୍କର ଗ୍ରେଟ୍ ଗ୍ରାଣ୍ଡ ଚିଲଡ୍ରେନ୍, ଇଏ ସମସ୍ତେ ମଧ୍ୟ ମୋକ୍ଷ ପଥର ଯାତ୍ରୀ ହେଇପାରିବେ। ବଟ୍ ଦି ସିଭିୟର ଟେଷ୍ଟ ୱିଲ୍ ବି ସିଭିୟର। ସେ ଯେଉଁ ଟେଷ୍ଟ ସିଭିୟର ସିଭିୟର ଟେଷ୍ଟ କଥା ଭଗବାନ କହୁଛନ୍ତି, ତାର ଅର୍ଥ ହେଉଛି ଆମକୁ ଏ ସଂଗଠନରେ ରହି ଆମକୁ ଇଏ ସବୁଗୁଡ଼ିକ ଯଦି ଆମେ ସଠିକ୍ ଭାବରେ ସମ୍ପାଦନ କରିପାରୁଛେ, ସୋ ନିଶ୍ଚିତ ଭାବରେ ଜନ୍ମ ମୃତ୍ୟୁର ଚକ୍ରରୁ ଆମକୁ ମୁକ୍ତି ମିଳିବ ହିଁ ମିଳିବ, ଏଥିରେ କିଛି ସନ୍ଦେହ ନାହିଁ। ସୋ ଯିଏ ଯଜ୍ଞ କରିବାର ସାମର୍ଥ୍ୟ ଆମକୁ ଦେବେ ସେ ହେଉଛନ୍ତି ମହାରୁଦ୍ର। ଆଉ ସଂଗଠନ ଆମକୁ ଏତେ ସୁଯୋଗ ଦେଉଛି ଏତେ ପ୍ରକାର ଯଜ୍ଞ କରିବା ପାଇଁ, ତ ସଂଗଠନ ହେଉଛି ମହାରୁଦ୍ରଙ୍କର ସ୍ୱରୂପ। ଭଗବାନ ନିଜେ ହେଉଛନ୍ତି ମହାରୁଦ୍ରଙ୍କର ସ୍ୱରୂପ ଯିଏ ସର୍ବବ୍ୟାପୀ, ଏବଂ ସିଏ ଯେଉଁ ସଂଗଠନଟି ଆମକୁ ଦେଇଛନ୍ତି ସେ ମଧ୍ୟ ମହାରୁଦ୍ରଙ୍କର ସ୍ୱରୂପ। କାରଣ ସେ ଯଜ୍ଞ କରିବାର ଯେଉଁ ସାମର୍ଥ୍ୟ ସେ ଆମକୁ ଦେଉଛି, ଯଜ୍ଞ କରିବାର ଯେଉଁ ଅପରଚୁନିଟି ସେ ଆମକୁ ପ୍ରଦାନ କରୁଛି। ସୋ ଭଗବାନ ନିଜେ ଏବଂ ଭଗବାନଙ୍କର ସେ ସଂଗଠନ ଉଭୟ ହେଉଛନ୍ତି ମହାରୁଦ୍ରଙ୍କର ସ୍ୱରୂପ। ଆମେ ଟିକେ ଶେଷ ପର୍ଯ୍ୟାୟକୁ ଯିବା। ସୋ ନମକମ୍ର ଯେଉଁ ଶେଷ ପର୍ଯ୍ୟାୟ, ସେ ଶେଷ ପର୍ଯ୍ୟାୟରେ ଯେଉଁ ମନ୍ତ୍ରଗୁଡ଼ିକ ଅଛି ତାର ମୁଖ୍ୟତଃ ନିର୍ଯ୍ୟାସ ହେଉଛି ଯେଉଁ ମନ୍ତ୍ରଗୁଡ଼ିକ ଶେଷ ପର୍ଯ୍ୟାୟରେ ଅଛି। ଶେଷ ପର୍ଯ୍ୟାୟର ନମକମ୍ର ମନ୍ତ୍ର ଯଦି ଆମେ ଦେଖିବା, ନମୋ ପଗୁରମାଣାୟ ଚ ଅଭିଘ୍ନତେ ଚ ନମ ଅକ୍ଷିଦତେ ଚ ପ୍ରକ୍ଷିଦତେ ଚ ନମ ଉକ୍କିରିକେଭ୍ୟୋ ଦେବାନାଗମ ହୃଦୟେଭ୍ୟୋ ନମୋ ୟକ୍ଷିଣକେଭ୍ୟୋ ନମ ୱଚିନ୍ନକେଭ୍ୟୋ ଇତ୍ୟାଦି ଇତ୍ୟାଦି। ତ ଏଇ ଯେଉଁ ମନ୍ତ୍ରଗୁଡ଼ିକ ଅଛି ନମକମ୍ର ଶେଷ ଭାଗରେ ଯେଉଁ ମନ୍ତ୍ରଗୁଡ଼ିକ ଅଛି, ସେ ମନ୍ତ୍ରଗୁଡ଼ିକର ନିର୍ଯ୍ୟାସ ହେଉଛି, ଯଦି ଶବ୍ଦ ୱାଇଜ୍ ଆପଣ ଦେଖିବେ ସେ ସବୁ ଶବ୍ଦର ଅର୍ଥ ଯଦି ଆମେ ଦେଖିବା, ତାର ନିର୍ଯ୍ୟାସ ହେଉଛି ଭଗବାନ ଇଜ୍ ଡେସ୍କ୍ରାଇବ୍ଡ ଆଜ୍ ଦି ଗିଭର୍ ଅଫ୍ ମିଜେରିଜ୍। ଭଗବାନ ହେଉଛନ୍ତି ସିଏ ଯିଏ ଆମକୁ ମିଜେରିଜ୍, ଯିଏ ଆମକୁ ଦୁଃଖ ପ୍ରଦାନ କରନ୍ତି, ଯିଏ ଆମକୁ ଯନ୍ତ୍ରଣା ପ୍ରଦାନ କରନ୍ତି। ଏଠି ଭଗବାନଙ୍କୁ ବର୍ଣ୍ଣନା କରାଯାଇଛି ଦୁଃଖ ପ୍ରଦାନକାରୀ ହିସାବରେ ବର୍ଣ୍ଣନା କରାଯାଇଛି। ପ୍ରକୃତରେ କ'ଣ ଭଗବାନ ଦୁଃଖ ଦିଅନ୍ତି? ପ୍ରକୃତରେ କ'ଣ ଭଗବାନ ସୁଖ ଦିଅନ୍ତି? କିନ୍ତୁ ଏଠି ଆମେ କହୁଛେ ଭଗବାନଙ୍କୁ ଆକ୍ସିଦତେ ଚ, ଆକ୍ସିଦତେ ଅର୍ଥ ଦି ଗଡ୍ ହୁ କଜେସ୍ ମାଇନର ଟ୍ରବଲ୍, ପ୍ରକ୍ଷିଦତେ ଚ, ପ୍ରକ୍ଷିଦତେ ଚ ଅର୍ଥ ହେଉଛି ହୁ କଜେସ୍ ମିଜର ମଚ୍ ମଚ୍ ମିଜେରି ମଚ୍ ମିଜେରି ମେଜର ଟ୍ରବଲ୍। ସୋ ଉଭୟ ମାଇନର ଟ୍ରବୁଲ୍ ଆଣ୍ଡ ମେଜର ଟ୍ରବୁଲ୍, ଦୁଃଖ ଏବଂ ଯନ୍ତ୍ରଣା ଉଭୟ ଦିଏ ଦିଅନ୍ତି ସେ ହେଉଛନ୍ତି ଭଗବାନ। ସେହି ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, ହେ ଭଗବାନ ମୁଁ ତୁମକୁ ପ୍ରାର୍ଥନା କରୁଛି, କେଉଁ ହିସାବରେ ତମେ ମୋତେ ଦୁଃଖ ଦେଉଛ, ତମେ ମୋତେ ଯନ୍ତ୍ରଣା ଦେଉଛ, ତମେ ମୋତେ କଷ୍ଟ ଦେଉଛ, ସେଥିପାଇଁ ମୁଁ ତୁମକୁ ପ୍ରାର୍ଥନା କରୁଛି। ଆକ୍ଷିଦତେ ତ ପ୍ରକ୍ଷିଦତେ ଚ, ଠିକ୍ ଅଛି ଠିକ୍ ଅଛି, ତୁମେ ଯେହେତୁ ମୋ ନିଜର, ତୁମେ ଯେହେତୁ ମୋ ଜୀବନର ସତ୍ତା, ତୁମେ ଯେହେତୁ ମୋର ପ୍ରାଣର କେନ୍ଦ୍ର, ଏ ସଚରା ଜଗତରେ ତୁ ସଚରାଚର ଜଗତରେ ତୁମେ ହିଁ ଅଛ, ସୋ ମୋ ଭିତରେ ମଧ୍ୟ ତୁମେ ହିଁ ଅଛ। ତୁମେ ଯେହେତୁ ମୋ ପ୍ରାଣର ଆଧାର, ତୁମେ ଯଦି ମୋତେ ଦୁଃଖ କଷ୍ଟ ମିଜେରି ଡିଫିକଲ୍ଟିଜ୍ ଦେବ ସେଥିରେ ମୋର କିଛି ଆପତ୍ତି ନାହିଁ ପ୍ରଭୁ। କାରଣ ଦୁଃଖ କଷ୍ଟ ଗୁଡ଼ିକ ମୋ କର୍ମର ଫଳ, ଭଗବାନ କିଛି ଦିଅନ୍ତି ନାହିଁ, କେବଳ କର୍ମର ଫଳ ହିଁ ଆମକୁ ଭୋଗିବାକୁ ପଡ଼େ। ଯେତେ ଇଚ୍ଛା ଦୁଃଖ ଦେ ପଛେ ମୋତେ ମାଗିବିନି କିଛି ଦିନେ ହେଲେ ତୋତେ ପାରିବିନି ଯାଇ ତୋତେ ଛାଡ଼ି ମୁହିଁ ପାରିବିନି ଯାଇ ତୋତେ ଛାଡ଼ି ମୁହିଁ ଶ୍ରୀକ୍ଷେତ୍ରରେ ରହିଥିବି କାଳିଆରେ ତୋ ସେବାରେ ଖଟୁଥିବି। ସୋ ଯେତେ ଦୁଃଖ ଦେଲେ ମଧ୍ୟ ତତେ ମୋତେ ଛାଡ଼ିକିରି ଯିବାର ନାହିଁ, ମୁଁ କେବେ ବି ତତେ ଛାଡ଼ିକିରି ଯିବି ନାହିଁ।
जेते इच्छा दुख दे पछे मोते मागी बिनी किछी दिने हेले तोते पारी बिनी जाई तोते छाड़ी मुही श्री क्षेत्र रे रही थी भी कालिया रे तो सेवारे खटुथिबि। आउ आम संगठन रे एमिति साधक माने अछन्ति समस्त दुख जंत्रणा सत्वे मध्य दुख जंत्रणा को परिप्रकाश करन्ति नाही एवं संगठन को छाडीकरि समान जाई नाहन्ति प्रभुंकर पाद पद्म को छाडीकरि समान जाई नाहन्ति अजस्र दुख जंत्रणा सत्वे मध्य सेमाने संगठन रे रहीकरि अछन्ति प्रभुंकर पाद को आश्रय करि रहिछन्ति। एमिति ए बड़ दांडे हाथ पाति रही थी पतित पावन पताका को चाही तोर नाम गाउथिबि कालिया रे तो सेवारे खटुथिबि। तो जहा पछे हे जाऊ कत्प मु तते छाड़ीबि नाही तोर संगठन को छाड़ीबि नाही तोर नाम जपुथिबि तोर सेवारे निजो को नियोजित करथिबि। जीवनर बड़ दांडरे ठिया ही तते सबुबले दर्शन करथिबि। एमिति ए बड़ दांडे हाथ पाति रहिथिबि पतित पावन पताका को चाही तोर नाम गाउथिबि कालिया रे तो सेवारे खटुथिबि। तोर नाम संकीर्तन करथिबि तोर सेवारे निजको नियोजित करथिबि सेइथिरे ही मो जीवनर सार्थकता प्रतिपादित हो। एंड दिस इज दि टेक अवे फॉर टुडे दिस इज दि टेक होम फॉर टुडे। आज जदि आमे नमकम एवं चमकम रो नवम अनुवाद करू किछि नै किरि जिबा से होछि एई वार्ताटी नै किरि जिबा जीवन रे जहा किछि आसु पछे प्रभुंक पाद पद्म छाडीबि नाही जीवन रे जहा किछि आसु पछे प्रभुंक संगठन छाडीबि नाही सेवारे निज जीवन को कटेइ देबि व्हाट सो एवर इट मे कम इन माय लाइफ कारण मु हृदयंगम करिछि ये जगत होछि तांक द्वारा परिव्याप्त सचराचर जगत रे से ही से अछंती तांकु छाड़ी देले मो जीवन रो स्थिति नाही। तो संपूर्ण आध्यात्मिक साधना रो परिपूर्णता से तिक बेले आसीबो जेते बेले इन स्पाइट ऑफ ऑल मिजरीज ऑल डिफिकल्टीज ऑल ट्रबल्स मु जदि तांकु धरी रखि पारिली तांको सह निजकु अटैच्ड करि रखि पारिली सेतिक बेले आम जीवन रो सार्थकता आसीबो सेतिक बेले आम जीवनर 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 जो लक्ष्य से उद्देश्य रो सार्थकता प्रतिपादित हो पारिबो। भगवान आम समस्त को आशीर्वाद करंतु आमे जो साधना पथर जाऊचे ये जो महारुद्रम रो पारायण महाजज्ञ ये साधना पथरे आमको व्रती करंतु आमर साधना पई जहा जहा आवश्यक से सब आमको प्रदान करंतु एवं या आमको आशीर्वाद करंतु हे प्रभु आमे तुमर पाद पद्म रे सबु बेले पड़िकरि रही थाउ तुमर पाद पद्म को केबे छा न छाडू से आशीर्वाद आमको प्रदान कर। जय साईराम। भाई को अनेक अनेक कृतज्ञता आमको दीर्घ समय धरी से नैसर्गिक आनंद मध्यरे हजाई रखी आमको से दिव्य चेतना स्तर को घेनी जाइथिबारु आजिर सांध्य अधिवेशनरे श्रवण करुथुबा समस्त दैव स्वरूप प्रभुंकर प्रियतम आपणंक निकटरे कृतज्ञता कारण आपणंकर उपस्थिति ए कार्यक्रम को साफल्य मंडित करि पारिछि। परिशेषरे से परम कारुणिक से प्रियतम परम पुरुषंग पाखेरे आम हृदयर कृतज्ञता ज्ञापन करिबा तांको कौन कृतज्ञता जनैबा केवल प्रार्थना रखिबा मधुब होइ प्रभु मधु गुंजरणरे आमर अंतर्जगत को दुबायित करंतु
ସମସ୍ତ ହୃଦୟକୁ ଡମ୍ବରୁର ଆକର୍ଷଣରେ କର୍ଷାୟିତ କରି ପ୍ରଭୁ ତହିଁରେ ବଂଶୀବାଦନ କରି ମଧୁରସରେ ସିକ୍ତ କରି ପ୍ରେମର ମଞ୍ଜି ପୋତି ଆମକୁ ଉର୍ଦ୍ଧ୍ୱଗାମୀ କରାନ୍ତୁ। ବର୍ଷି ଯାଆନ୍ତୁ ସମସ୍ତ ଦେବଗଣ, ତାଙ୍କରି କରୁଣାର ବାରିରେ ନିର୍ଗତ ହୋଇ ଆମେ ହୋଇଯାଉ ଶାନ୍ତ ସୌମ୍ୟ ଓ ଆମେ ହୋଇ ତାଙ୍କଠାରେ ନିବେଦନ। ଜୟ ସାଇରାମ। जय बोलो भगवान श्री सत्य साई।